नमस्कार अर्गस बिग ब्रेकिंग को आपन को स्वागत करछु मु दुर्गाशीष। आईन आखिरे समस्ते समान, से सरकारी बाबू होंतु बा साधारण जनता, किंतु एठी नीलगिरी थाना पाई नीलगिरी पुलिस पाई बोध हुए जे सरकारी बाबू माने आईन ठारु ऊर्धरे। आमे एथी पाई कहूछु जे ये रघुनाथ पाणिग्राही बाहनागा वीडियो तांको नारे अभियोग आसीछि। अभियोग एया जे से आम रिपोर्टर को माड़ मारिछंती, तांको मोबाइल छड़े नहीं छंती, एथि पाई जे जते बेले ड्यूटी आवर रे ए रघुनाथ पाणिग्राही एवं तांकर सहकर्मी माने जाय कि पिकनिक मनाउथिले, मौज मस्ती करूथिले, आ मदमांसर आसर करूथिले, आ तार जते बेले वीडियो रेकॉर्डिंग करूथिले आम प्रतिनिधि संजय, तांकु रघुनाथ पाणिग्राही आ तांकर सहकर्मी माने माड़ मारिछंती, तांको मोबाइल नहीं जाइछंती। एई घटना को 3 दिन बीती गलाणी, एफआईआर हेछि किंतु नीरव हेछि पुलिस, बालेश्वर पुलिस आक्सन नौ नाई कौच तदंत चली। बड़ कथा मोबाइल रे लुचिक रही सबू प्रमाण, जो मोबाइल रे रेकर्डिंग होता से मोबाइल को नहीं दि से मोबाइल दिया जाऊनी। उल्टा या ना गोटे केस है संजय ना जे से महिला मानक दुर्व्यवहार करती, तदंत हो कितु तदंत निरपेक्ष हो। जदि आम रिपोर्टर संजय ना अभोग आसी तदंत परिसर को नियंतु कि प्रमाण दिंतु। आम पाखे तो प्रमाण देलु, ऑडियो वायरल है जो ऑडियो रे किरानी बाबू कहते आम माड़ मारी माड़ मराई संजय को, ता सहित स्थानीय लोक कहते मदमांसर आसर करुले सरकारी गाड़ी आसुला ऑफिस आवर रे लोक मैंने जा पंचायत ऑफिस रे लाइन लगे अभियोग करने हक अधिकार पायापी आपण मैंने जा पिकनिक मनाऊंट मौज मजलिस कर सुटिंग कले गुंडागर्दी दादागिरी। ये रघुनाथ पाणिग्राही ना आगुरी भी अभियोग आसी ये अभियोग को नहीं कि एगेन्स्ट किसी भी आक्शन होनी, से करप्शन अभियोग अच्छी, पीसी कारबार अभियोग अच्छी। सीधा सड़क जी बाहनगा पंचायत ऑफिस से जोड़ी होती मो सहित मो सहयोगी संतोष, संतोष लोक केमती से हैरान होती लोक लाइन लगे अभियोग करने कि ए बाबू जा मौज मस्ती कर संतोष। बहादुर वीडियो बाहनगा वीडियो एक आम बहादुर बोले यहीपाई कौ से चुटकी रे कहते केवल मो राज चलो एटी लोकों कथा शुणाबनी। एवं सब आश्चर्य कथा जे सुरेंद्र बेहरा जी फोन रे वार्तालाप जार भाइराल होे कहते जो सांबादिक आसव अश्लील भाषा लगे कहते मुझ गोड़े गोड़े पिटी मु सरकारी चाकरी कर आईन रूर्धर ये सबकि मोर सीधा सड़क चैंबर देखी ये वर्तमान समय पखापाखि समय 11:35 ये होंगे बड़ बाबू जहाँ उपरे गुरुत्वपूर्ण दायित्व अच्छी जे बाहनगा पंचायत ऑफिसर सबु कार्य बुझंती। ए बाबू मद पी सारे किसी बुझीपारती मद पी सारे से हिताहित ज्ञान हजई बसती बाबूंर ऑफिस आवर रे भी मद दरकार ऑफिस रे जड़े स्टाफ अच्छा पचार बड़ बाबू आज छुट्टी अच्छा सेटा तो मुझे से सार को कहीकि रही जाइए सार वीडियो तो आसी कहे मन इच्छा रही है से वीडियो सार को फोन में कथ कही थे कि आप्लिकेसन देखिए वीडियो तो फोन लगुना आपंक स्टाफ तो कही पार ना वीडियो कौटे लुचिंट आपड़ कहते वीडियो सहित कथित आज जानले कि आपड़ स्टाफ सी एपर्त आसी ना आपन तो कही जे लोक कम आसुक देखु कि कागज रखु एक कहते ना बड़ा आम किसी कहते से वीडियो सार कहते हायर अथॉरिटी जेहेतु सी हाँ से आम लॉयर ऑफिसर मान लॉयर ये कर्मचारी से कौन ये कर्मचारी कथा ये बड़ बाबू सुरेंद्र बेहरा एपर्तंत आसी ना समय बर्तमान घंटे 11:30 एटी जी लोक अच्छा समस्त प्रतिक्रिया ने भी सब लोग काम आसंती बहादुर वीडियो जी मद पी नाच गीत करुं महिला स्टाफ मानक नहीं मद पीआई पहाड़ मझे नाचुंट पीडी नोटिस कर लोकों काम हम आपण मैंने 25, 26, 27 ऑफिस खोला रखिए लोकों कथा बुझे किंतु बाबू बाबूआणी मैंने जाते मद पीवाई पुणी सरकारी गाड़ी नहीं कि सरकारी गाड़ी में लोकों पैसा लोकों टकर तेल पड़ो एम वेतन ने लोकों पैसा कितु से ही सरकारी गाड़ी नहीं कि जी एमाने मौज मजलिस करने ये हूँ वीडियो ऑफिसर दृश्य जोटि किसी वयस्क लोक अति कम्रे मानविकता वीडियो भूली जाऊँगी आज गणमाध्यम भयरे आज से ऑफिस आसी ना आपड़ देखते लोक मैंने अपेक्षा कर प्रकृत में वीडियो छुट्टी अच्छा कि ना वीडियो कौन कर वीडियो सहित प्रकृत में कौन लोक मान कथा बुझे कि ना ये कथा वर्तमान समय किसी स्पष्ट होनी आम आपको किसी वयस्क लोक अच्छा वीडियो चैंबर भितर अच्छा जेहेतु वीडियो एपर्तंत पहुँची ना आम प्रतिक्रिया नबू मो सर आप कौटिक आसते
हाँ वीडियो पांको आसतिलो आज्ञा हां कोन हैला वीडियो आसिना कि आइ तो आसी नहंती एपर्जंत पहुंची नहंती हम त अपेक्षा रे बसिचो की काम पय आसले मो आज्ञा मगई थिने मो सूचना अधिकार आइन रे 3 मास हेलाणी मते कोनोसी बुडे कोविड विषय रे मो मगई थिली एवं इंदिरा आवास विषय रे मो मगई थिली तण मते 3 मास हेला से माने किछि खबर दो दौ ना वीडियो केमतिका लोक लोकों कथा केमति बुझु चलती वीडियो को आमे देखा करलो वीडियो कहले मु आखी कान नाक किंतु मुंड होउछ गवर्नमेंट मोर किछि मुंड नाइ मु किछि कहि परबिनी खाली जाई पत्थर पहाड़ मझे मद पी के आक्रमण करबे बस सेया किंतु आपण वीडियो पाखु काम करे कास्तन ऑफिस रो स्टाफ के कहलेनी वीडियो क्वाड जाइछन को ना केही हमहु अपन त किछि कहनाती जने वाचमैन थिला से आसी कहले वीडियो आसंतु आपण पळे चलन त बाहर काम करला वीडियो आसी अपन त हम एटी बसिबु जेपन त वीडियो नहि त हम सरकारी बाबू माने लोकन को काम करियो ना तांको मन इच्छा आसी 12 टा बेलु এইটা সবুদিন এইভাবে করুচন এই ভিডিও সবুদিন এইভাবে পরিস্থিতি তাঁর মন ইচ্ছা করুচান মন ইচ্ছা আসছেন মন ইচ্ছা উত্তর দেওয়া মু আসছি সেই ভিডিও দেখা করতে মু না আজ্ঞা এই রকম 10 আসিকি ফেরিনি আউ ফেরিয়া ভিতরে মু ইন্দিরা আবাস দেইথিনি 11 মশিয়ার মোর না থিলা তাকু পুনি হইছে সে কটিগলা পুনি পঞ্চায়েত দেলি পঞ্চায়েত সে বি কটিগলা কলাপরে মু বিডিও পাখু আসিলি দরখাস্ত নেকি সে কইলে মতে দরখাস্ত দিও আর দফে দিও দেইকি দেখো হো দরখাস্ত মু দেই সারলা পরে 4 দিন পরে আসিনি আজ্ঞা কোন হলা ইনকোয়ারি কাই গলেনি কিছু কথা না না সে ইনকোয়ারি হবনি মু নাক কান পাটি সরকার হচ্ছে মুন্ড এণু সরকার কুহ তাহলে সরকার কেমি আমি ঘর দেবে কন করবে ইয়ে বিডিও পঞ্চায়েত তো আমি কিছু দৌ না তাহলে আমি কেমিতি এটি কাহক গুহারি করা এণু সাংবাদিক মানুষ আমি কৌছি কেমি সরকার এ বিষয়ে জন ভিডিও ভিডিওর সময় সরকারি অফিসর সময় কেতবে 10টার সার ইয়ে 12টা হেলানি কা 12টা হেলানি কা কইবে কি সে তো টুকা লোক আছেন যাইছে তা লোকক বি গালি ফজি দিবি কলি পার পারছেন ব্যবহার খলা মানে অতিরিক্ত আমার মোর আগা 70 72 বছর হেলানি মু এ মো জন্মর এভাবে মু দেখিছিল নি ভিডিও কোন কোন সে মানে কথাবার্তা করলে শৈলী না কথারে কথারে না দুর্ব্যবহার সরকার বা মো সরকার ব্যবস্থা করছেন উত্তম ব্যবহার দেখা যাব লোক সম্মান দিয়ে যাব না সেটা সে শিখি না তাকে বাপ মা শিখে না তাকে শিখে না সে পাঠ পড়ছেন তো বাপ বাবু বলে অহংকার সে যে পয়সার কিছু মূল্য থাকে বাপ মা চোরি করি পয়সা পড়ে কি তাকে পড়ছেন পাঠ নয় সে বদলে আমি শিখি না আমার ভালো যদি দরিদ্র লোক জনে মূর্খহীন লোক যদি কথা গুলো কহিবার আমার টিকে ইয়ে অছি সে সে বি না সে হ্যাঁ সরকারি চাকরি করছেন লোক কথা বুঝবে না স্যার 12টা বাজিল অফিস আসবে গর্ব পরা আপনি দেখুন অফিসটা কেমতি হয়েছে আমি মানুষ যদি আসিকি ঠিয়া হোক আমার প্রতি ব্যবহার বি সে ঠিক নহ রুহে হিসাবে ক্যামেরা পর্সন কু দেখা চাইবি দৃশ্য এটি কেতিক লোক ছিড়া হয়েছে সিধাসলক দেখুন এটি এতিকি লোক ছিড়া হয়েছে সমস্ত ভিডিও কু অপেক্ষা করছেন এ বাহাদুর ভিডিও যেতবে মদ পিকি নাচ গীত করা তাকে সময় মিলুছি কিন্তু লোকঙ্ক কথা বুঝবা সময় মিলুনি অনেক লোক আমার সহ বাহার অনেক আপনার পুরা ব্লক পরিসর দৃশ্য আমি দেখছু না এ ভিডিও এটি উপস্থিত অনেক এ ভিডিও ফোন কলু এ ভিডিও কুমার মু ফিল্ডে অছি এইটি যে বসন্তি যে কানু জেনা যে আঙ্কর মিডিলম্যান সাজিছেন যে টাউটর ঠক পথর মাফিয়া আনিকি ভিডিও সহ সম্পর্ক করছেন আমার মাধ্যমে পিসি কারবার হচ্ছে আসে পিসি কারবার ভাগ নেওছেন ভিডিও এবং ইয়ে যে কুনু জেনা এইটি যে পিওন বসছেন বিশেষ ভাবে সি আক্রমণ করছেন সি ভিডিও মদ পিবাই যা দরকার ভোজি ভাত করা যা দরকার কন্ট্রাক্টর নেবে পথর মাফিয়া নেবে তাঁর সহ সম্পর্ক করাইবে এবং তা সহ সে সহ মৌজ মজলিস করবে পাহাড় মঝিরে অনেক অন্য লোক মানে অনেক সব আপনার কম আসছেন আজ্ঞা মু ভিডিও পাখু আসছি যে মোর দিয়েছিল এই গোয়াল ঘর লিখিকি দিয়েছিলেন আজকে 4 মাস ধরিকি গোয়াল ঘর কাঁই হোনি কি ইনকোয়ারি বি যাও না আমি আসিকি পচারা বেড়ে হ্যাঁ যাবে ব্যস্ত কী এই কথা কোথাও যে গোয়াল ঘর হব ছানিয়া কী অফিসর গনে যাই ইনকোয়ারি করি আসলে হব সরকারি বাবু হবে কে ছানিয়া হবানি কী সরকার তো দেলে কী সময় বড়ি পড়ুছি পিকনিক করছেন এই তা এটি তো চালছে খালি মদ মাংস হিসাবের এটি সেই হিসাব সে অফিসর মানে দেখছেন সে তাঁর আদায় করছেন বটি আদায় করি করে দেখছেন মহিলা মানে আমার সহ অনেক আমি তাঁর প্রতিক্রিয়া নেওয়া বাহাদুরি কাই দেখে আপনার কথাটা মো কথা শুনছি যে আপনার লোক ফটো উঠাও নথিলি শুনতু মো কথা তো শুনতু মোবাইল বাহার করুন
কথাটা ভালসে কোন তু তাকর কাই করছন তু তাকর কোন মু কোন তু তাকর আপন আপন এ একদম চিনছন না মু চিনি না গোটি মেসন ট্রেনিং পাই আসিলি আমার মেসন ট্রেনিং হউজি মেসন ট্রেনিং পাই আসিলি মু সেই দিন কি দেখলি যে কোন হউজি আপন সরকারি কর্মচারী না না মু কর্মচারী ন মু সরকারি কর্মচারী মানে অছন্তে আমি প্রতিক্রিয়া নবা কাই না ভিডিও কর এটি অনেক চামচা আছন্তি যো মানে ভিডিও কো সাহায্য সহযোগ করছন্তি এবং ভিডিও কর বিশেষ ভাবে এটি গোটিয়ে পতিয়ারা চালিছি কোভলি ভাবে বয়স্ক লোক মানুষ সে ব্যবহার দেখুচার আপনার মধ্যে সিধা সড়ক শুনলে আমি অন্য মানুষ মধ্যে প্রতিক্রিয়া নেবা আজ্ঞা ভিডিও আসু কতটা বেড়ে আসছেন প্রকৃত ভিডিও আসছেন মু তো জানি মু আজ আসলি মতো কইলে ভিডিও আসা কইলে আজ সোমবার যে আসলি আসলে তো ভিডিও না ভিডিও অপেক্ষার আছে আউ কোন ভিডিও কাহিঁকি আসিনা সাড়ে চারি বর্ষ হল গোটে রাস্তা কাম করলু পেমেন্ট পাইলু সে বাবদ আমি আসি যো চিঠি পাই আসলু আপন আউ কাহাকু দেখিবাকু পাউছন যদি না আউ কাউ কে রহিবে আপনন কাম কিমতি না কিছু কাম হই পাইব না হইরাণ কি পুনি ফেরি পড়ি যা ঘর ফেরি যা পড়ি যা কথা আউ আজ্ঞা আগে আপনা আপনা আজ কাহিঁ আসছেন আসছিলে যে গুয়াড় ঘর দেইছিলে এতে হাঙ্গামা কল্লা পরে বি ভিডিও মতে 9 মাস হেলা চলেইছে এতে হাঙ্গামা কল্লা পরে সদিন আসতিনি বিটি পিডি স্যার আসছিলে শনিবার দিন আসছিলে মতে কইলে যে তুমি ধান বিকি কি কপাট ঝরকা লগে দিও তুমি বিল পাস কর দেবে কপাট ঝরকা ধান বিকি কপাট লগে দেনি আজীবন তা মতে বিল পাস করু না তে তারপরে হউছে মু এতে মানে আমি গেট বন্ধ করছিলু এতে হাঙ্গামা করসাইলা পরে তারপরে এতে ইয়ে বেহিয়া ভিডিও আজীবন তাই আমি পয়সা বিল পাস কর নাই রঘুনাথ পাণিগ্রাহী ইয়ে ভিডিও আপনার সাধারণ জনতা কেউ ভাষায় কৌন কিভাবে কথা কৌন আপনার টিকি শুণতু আপনার গুন্ডাগার্দি করবে অফিস আওয়ারে যাই কি পিকনিক করবে মৌজ মস্তি করবে আপনার ভিডিও সুটিং করাগলে আপনার বাডেবে গুন্ডাগার্দি করবে মোবাইল দিয়ে দেবে পুলিশ কাইকি মোবাইল ফেরাওনি সে মোবাইলে সত লুচিকি অছি এ মহিলা জনক কোণ কৌলে মতো পয়সা মাগুলে লাঞ্চ মাগুলে পিসি মাগুলে তাহলে ইয়াঠু বড় বিড়ম্বনা আপনি হয়েপরে যে যেটি যে এ ভিডিও বাবু যে অছন্তি লোকঙ্ক সেবা পাই সে লোকঙ্ক কাম ন করি কি পয়সা মাগুচন্তি আউ দিন 12টা হলানি ভিডিও বাবুঙ্কর দেখা নাই সে যে অছন্তি কিরানি বাবু সে অডিও রে কিভলি ধমক দউচন্তি সাংবাদিক মানুষ মু সেইটা শুনেবি কিন্তু বড় কথা আমার সহিত জোড়ি হউচন্তি নীলগিরি পুলিশ স্টেশন নু অছন্তি থানারে অছন্তি আমার সহযোগী প্রকাশ বালেশ্বর প্রতিনিধি নীলগিরি এবে অছন্তি এবং ব্রহ্মপুর মো সহিত জোড়ি হবে পীতাম্বর যেটি সাংবাদিকঙ্কু এভাবে আক্রমণ নিন্দা করা যাচ্ছি এবং সেমানে রাস্তা কু ওলাইছন্তি পীতাম্বর ডিমান্ড কোণ আর বর্তমান সেঠাকার চিত্র কোণ পীতাম্বর দুর্গাশ্রী সবুঠার গুরুত্বপূর্ণ কথা হচ্ছে যদিও সাংবাদিক মানে প্রত্যেকটি লোকঙ্ক পাখে সবুলে ঠিয়া হুঁতি কিন্তু সেমানক পাই সেমানে আজি নিজে নিজে খবর পালটি যাইছন্তি এইথিপাই মু আপনাকু স্পষ্ট চিত্র দেখাইবি ব্রহ্মপুরর প্রত্যেকটি সাংবাদিক আসিকি যোগ দেইছন্তি দক্ষিণাঞ্চল রাজস্ব কমিশনরক কার্যালয় আগরে আর গোটিয়ে টিম মধ্যে যাইছন্তি কমিশনরকু মিশিবা পাই সেমানে দাবিপত্র দেবা পাই মুখ্যমন্ত্রীক উদ্দেশ্য মুখ্যমন্ত্রীক নিকটকু দাবিপত্র দেউছন্তি যে কেমিতি সাংবাদিক সুরক্ষা আইন দিয়াজিব এবং যেউ যেউ লোকমানে অছন্তি যেউ যেউ লোকমানে আক্রমণ করিছন্তি আম প্রতিনিধিকু সেমানকু উপযুক্ত দণ্ড মিলিব সিধাসলক প্রতিক্রিয়া নবা আজ্ঞা কোন কইবে বারম্বার এমতি সাংবাদিক মানুকু আক্রমণ হউচি গোটে যেতেবেলে সরকারি অধিকারীটিয়ে মদ মাংসর আসর জমাই থাকে সেতেবেলে গোটে খবরদাতা সাংবাদিকটি যাইথায় তাঙ্কু সিধাসলক আক্রমণ করিছন্তি নিশ্চিত রূপে আজ্ঞা দেখন্তু মু স্পষ্ট ভাবে গোটে কথা কইবা পাই চাহুচি যে সাধারণ গোটে কথা অছি যে মইসি সিংহ ফটা জড়িলা বেলে গোটা ঠিক সেইপরি আমি যদিও বিভিন্ন গণমাধ্যম কু প্রতিনিধিত্ব করুচু কিন্তু যেতবেলে সাংবাদিকঙ্ক উপরে আক্রমণ কথা উঠুচি সেতবেলে আমি সমস্তে এক অছু তাহাই আমি সমাজকু জনাই দেওয়া চাহুচু অন্য গোটে আউ গোটে কথা আমি কইবি যে দেখন্তু ওড়িশার মুখ্যমন্ত্রী নবীন পট্টনায়ক আম কথা চিন্তা করুচন্তি যদি চিন্তা করিনথান্তে তাহলে কোভিড সময়রে যো প্রকার আমমানকু সম্মান দেইচন্তি যো মানে মৃত্যুবরণ করিচন্তি কিংবা আর্থিক সহায়তা দেইচন্তি অন্য পটে আমি দেখুচে যে চিফ সেক্রেটারি কথা কুহন্তু কিংবা পুলিশ ডিজিং কথা কুহন্তু যেতবেলে সেমানে আম সহিত এতে ভালো সম্পর্ক রাখুচন্তি আম সহিত উত্তম ব্যবহার করুচন্তি
ତାହେଲେ ତଳିଆ ଅଧିକାରୀମାନେ କାହିଁକି ସେଥିରେ ବ୍ୟତିକ୍ରମ କରୁଛନ୍ତି, କାହିଁକି ସେମାନେ ଆମକୁ ଟାର୍ଗେଟ୍ କରୁଛନ୍ତି, କାହିଁକି ସେମାନେ ଆମ ଉପରେ ଆକ୍ରମଣ କରିବାକୁ ପଛାଘୁଞ୍ଚା ଦେଉନାହାନ୍ତି, ଏକଥା ବର୍ତ୍ତମାନ ସମଗ୍ର ସମାଜ ବିଚାର କରିବା ଦରକାର। ଏଣୁ ଆମେ କହିବୁ ଯେ ବର୍ତ୍ତମାନ ଯେଉଁ ଆମେ ସାମ୍ବାଦିକମାନେ ସବୁ ଏଠି ଏକାଠି ହୋଇଛୁ, ଆମର ଗୋଟିଏ ଦାବି ରହୁଛି ଯେ ଯେମିତି ଅନ୍ୟମାନଙ୍କ ପାଇଁ ଗୋଟେ ଆଇନରେ ବ୍ୟବସ୍ଥା କରାଯାଇଛି, ସୁରକ୍ଷା କଥା ଯେତେବେଳେ ଉଠୁଛି ଡାକ୍ତରଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପେସାଧାରୀଙ୍କ କଥା କୁହନ୍ତୁ, ଠିକ୍ ସେପରି ସାମ୍ବାଦିକମାନଙ୍କର ସୁରକ୍ଷା କଥା ପାଇଁ ମଧ୍ୟ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି, ତେବେ ଯାଇ ଆମେ କହିପାରିବା। ନିଶ୍ଚିତ ରୂପେ ଯଦିଓ ଚିଫ୍ ସେକ୍ରେଟାରୀ କଥା କୁହନ୍ତୁ କିମ୍ବା ପୋଲିସ ଡିଜି କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ଆମ ସହିତ ଯେତେ ଉତ୍ତମ ବ୍ୟବହାର କରନ୍ତୁ ନା କାହିଁକି, ତଳିଆ କର୍ମଚାରୀ କଥା କୁହନ୍ତୁ କିମ୍ବା ତଳିଆ ଅଧିକାରୀ ତାଙ୍କ ପାଇଁ ବର୍ତ୍ତମାନ ଗୋଟେ ସତର୍କ ଘଣ୍ଟି, ତାଙ୍କ ପାଇଁ ଗୋଟେ ଆଇନରେ ବ୍ୟବସ୍ଥା ହେବା ଦରକାର, ଯେମିତିକି ସାଧାରଣରେ ସମାଜରେ କିଏ ବି ଚେଷ୍ଟା କରିବେ ନାହିଁ ବିନା କାରଣରେ, ବିନା ନିଶ୍ଚିତ ଭାବେ ସାମ୍ବାଦିକକୁ ଦୁର୍ବ୍ୟବହାର କରିବେ ନାହିଁ, ଆକ୍ରମଣ କରିବେ ନାହିଁ। କ'ଣ କହିବେ, କେମିତି ଦେଖୁଛନ୍ତି, ଆମେ ଗୋଟିଏ ଗୋଟିଏ ଯୁବ ସାମ୍ବାଦିକ ମାନେ ରାସ୍ତାକୁ ଓହ୍ଲାଉଛନ୍ତି, ପ୍ରତ୍ୟେକ ଦିନ ଲୋକଙ୍କ ପାଖରେ ରହୁଛନ୍ତି, କିନ୍ତୁ ଅଧିକାରୀ ସରକାରୀ ଅଧିକାରୀ ମାନେ ସେମାନେ ମଦ ମାଂସର ଆଶ୍ରୟ ଜମେ, ଆପଣ ମଧ୍ୟ ସୋସିଆଲ ମିଡ଼ିଆରୁ ଭିଡ଼ିଓ ଦେଖିଥିବେ, ଏ ଦୃଶ୍ୟକୁ କେମିତି ଦେଖୁଛନ୍ତି, ପୁରା ଘଟଣାକୁ କେମିତି ଦେଖନ୍ତୁ? ଆଜ୍ଞା, କିଛି ସରକାରୀ ବାବୁଙ୍କ ଭିତରେ ଗୋଟେ ମାନସିକତା ସୃଷ୍ଟି ହେଇଛି ଯେ ସେମାନେ ବିଭିନ୍ନ ପ୍ରକାର ଦୁର୍ନୀତି କରିବେ, ଅନୀତି କରିବେ, ଅନିୟମିତତା କରିବେ, କିନ୍ତୁ ଯେଉଁ ସାମ୍ବାଦିକମାନେ ଖବର ଦେଖେଇବେ, ସତକୁ ପଦାକୁ ଆଣିବେ, ଦୁର୍ନୀତିକୁ ପଦାକୁ ଆଣିବେ, ତାଙ୍କୁ ଆକ୍ରମଣ କରିବେ। କିନ୍ତୁ ମୁଁ ତାଙ୍କୁ କହିବା, ସେମାନେ ଭାବୁଛନ୍ତି ଯେ ଏମିତି ଆକ୍ରମଣ କରିକି ଆମେ ସ୍ୱରଟାକୁ ଦବାଇଦେବେ ଆଉ ସେମାନେ ଆରାମସେ ସବୁ ପ୍ରକାର ଦୁର୍ନୀତି କରିପାରିବେ, କିନ୍ତୁ ମୁଁ ସେମାନଙ୍କୁ ଚେତେଇ ଦେବା ପାଇଁ ଚାହେଁ ଯେ ଏଇ ମାନସିକତାଟା ସେମାନଙ୍କର ଭୁଲ। ସେମାନେ ଆମକୁ ଯେତେ ଆକ୍ରମଣ କଲେ କି ଯାହା କଲେ ବି ଆମେ କେବେ ଦବିବୁ ନାହିଁ, ଆଜି ପର୍ଯ୍ୟନ୍ତ କେବେ ଦବି ନାହୁଁ କିମ୍ବା ଭବିଷ୍ୟତରେ କେବେ ଦବିବୁ ନାହିଁ। ତେଣୁକରି ସେମାନେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଅନୀତି କରୁଛନ୍ତି କିମ୍ବା ସାମ୍ବାଦିକଙ୍କୁ ଆକ୍ରମଣ କରି ଚୁପ୍ କରିଦେବେ ବୋଲି ଭାବୁଛନ୍ତି, ସେମାନେ ଭୁଲ ଭାବୁଛନ୍ତି, ସେମାନେ ତାଙ୍କ ମାନସିକତାରେ ପରିବର୍ତ୍ତନ ଆଣନ୍ତୁ। ଦ୍ୱିତୀୟ କଥା ହେଉଛି, ଯେଉଁ ଅଧିକାରୀମାନେ ବି ଏଭଳି କାର୍ଯ୍ୟ କରୁଛନ୍ତି, ସରକାର ଯଦି ତୁରନ୍ତ ତାଙ୍କ ବିରୋଧରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେବେ, ତାଙ୍କୁ ନିଲମ୍ବନ କରିବେ କିମ୍ବା ବହିଷ୍କାର କରିବେ, ତ ଅନ୍ୟମାନଙ୍କ ପାଇଁ ସେଇଟା ଗୋଟେ ଲେସନ୍ ହୋଇପାରିବ, ସେମାନେ ବି ଭବିଷ୍ୟତରେ ସାହସ କରିବେନି କେଉଁ ଗୋଟେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ପାଇଁ। ତ ଗୋଟେ କଥା ମୁଁ କହିବି, ସରକାର ଏହାକୁ ବର୍ତ୍ତମାନ ଗୁରୁତ୍ୱର ସହିତ ନିଅନ୍ତୁ, କାରଣ ଆମେ ସବୁବେଳେ ସରକାର ଏବଂ ସାଧାରଣ ଲୋକଙ୍କ ଭିତରେ ଗୋଟେ ଯୋଗସୂତ୍ର ଭାବେ କାମ କରୁଛୁ। ଯଦି ସେ ମଝିରେ ଯଦି ବ୍ରିଜ୍ଟା ଯଦି ଭାଙ୍ଗିଯିବ, ତାହେଲେ ଗୋଟେ ବହୁତ ବଡ଼ ଗ୍ୟାପ୍ ହୋଇଯିବ ସାଧାରଣ ଲୋକ ଆଉ ସରକାରଙ୍କ ଭିତରେ। ତେଣୁକରି ବର୍ତ୍ତମାନ ଏହା ଉପରେ ଦୃଢ଼ ଭାବେ ଚିନ୍ତା କରିବାର ଗୋଟେ ସମୟ ଆସୁଛି। ନିଶ୍ଚିତ ଭାବେ ଆଜ୍ଞା, ଯେତେବେଳେ ଗୋଟେ ସାମ୍ବାଦିକକୁ ଆକ୍ରମଣ କଲେ ସରକାରୀ ଅଧିକାରୀ, ଘଟଣାକୁ 2-3 ଦିନ ମଧ୍ୟ ହୋଇଗଲାଣି, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, ପୋଲିସ କୌଣସି ଆକ୍ସନ ନେଉନି, ସାମ୍ବାଦିକମାନେ ଦିନ ରାତି ଧାରଣାରେ ମଧ୍ୟ ସେଠି ବସୁଛନ୍ତି। ନା ଦେଖନ୍ତୁ, ସାମ୍ବାଦିକମାନେ ସତ୍ୟର ସନ୍ଧାନ କରିବା, ମୁଁ ଦେଖୁଛି ଅର୍ଗସର ବି ସେଇ ଉଦ୍ଦେଶ୍ୟ ରହିଛି। ଆପଣମାନଙ୍କ ଯେଉଁ ଅର୍ଗସ ଟିଭି ଯେଉଁ ଯାଇଥିଲା ସତ୍ୟର ପ୍ରଚାର ପ୍ରସାର କରିବା ପାଇଁ, ସେତିକିବେଳେ ତାଙ୍କୁ ଆକ୍ରମଣ କରାଯାଇଛି। ଏ ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ସତ୍ୟ କଥାଟା କେମିତି ଦବିଯିବ, ମାନେ ସାମ୍ବାଦିକମାନେ ଭୟଭୀତ ହୋଇ ରହିବେ ଏବଂ ସତ୍ୟ ଖବରଟା କେମିତି ବାହାରେ ପ୍ରକାଶ ନ ପାଇବ। ତେଣୁ ଏପରି ଘଟଣା ବାରମ୍ବାର ରାଜ୍ୟରେ ଘଟୁଛି, କିଛିଦିନ ପୂର୍ବେ ମଧ୍ୟ ଏମିତି ଘଟିଥିଲା, ଏକ ସପ୍ତାହ ମଧ୍ୟରେ 2-2 ଘଟଣା ଘଟିଲାଣି। ତେଣୁ ଆମେ ଆମର ବ୍ରହ୍ମପୁର ପ୍ରେସ୍ କ୍ଲବ୍ ତରଫରୁ ଆମେ ଦାବି କରୁଛୁ ଯେ ଏ ଯେଉଁ ଘଟଣା ଘଟୁଛି, ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ଏବଂ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଇନ ଲାଗୁ କରାଯାଉ। ନିଶ୍ଚିତ ଭାବେ, ଯେତେବେଳେ ପ୍ରତ୍ୟେକଟି ସାମ୍ବାଦିକ ସ୍ତରରେ ଆମେ ରାସ୍ତାକୁ ଓହ୍ଲାଉଛେ, କିନ୍ତୁ ସରକାର କେଉଁଠି ନା କେଉଁଠି କାହିଁକି ଚୁପ୍ ରହିଯାଉଛନ୍ତି, କାହିଁକି ନା ପୂର୍ବରୁ ମଧ୍ୟ ଏମିତି ବାରମ୍ବାର ଘଟଣା ସାମ୍ନାକୁ ଆସୁଛି। ଯଦିଓ ଜଣେ ବିଡିଓ ମହାଶୟ ବ୍ଲକରେ ବିଭିନ୍ନ ସମସ୍ୟା ମଧ୍ୟ ରହିଛି, ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, 3 ଦିନ ହେଲା ସେ ଅଫିସକୁ ଆସୁନାହାନ୍ତି, ଅନ୍ୟପଟେ ସାମ୍ବାଦିକକୁ ଆକ୍ରମଣ, ପୋଲିସର ନିଷ୍କ୍ରିୟତା କେମିତି ଦେଖନ୍ତି? ନିଶ୍ଚିତ ଭାବେ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଯେଭଳି ଭାବେ ରାଜ୍ୟରେ ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଛି। ଏବେ ଗତ କିଛି ଦିନ ତଳେ ନୟାଗଡ଼ରେ ଘଟଣା ଘଟିଲା, ଏହାପରେ ପୁଣି ବାଲେଶ୍ୱରର ଘଟଣା, ଯେଭଳି ଭାବେ ସରକାରୀ ଅଧିକାରୀମାନେ ଯେଭଳି ଭାବେ ବାରମ୍ବାର ଆକ୍ରମଣ କରୁଛନ୍ତି ସାମ୍ବାଦିକଙ୍କ ଉପରେ, ବର୍ତ୍ତମାନ ଆସିଛି ତାର ସମୟ ଆସିଛି, ସରକାର ସାମ୍ବାଦିକ ସୁରକ୍ଷା ଆଇନ ଆଣିବାର ଆବଶ୍ୟକତା ରହିଛି। ଯେଭଳି ଡାକ୍ତରଙ୍କ ସୁରକ୍ଷା ଆଇନ କୁହାଯାଉ, ଅନ୍ୟାନ୍ୟ ସୁରକ୍ଷା ଆଇନ କୁହାଯାଉ, ଦୀର୍ଘ ଦିନ ଧରି ରାଜ୍ୟର ବିଭିନ୍ନ ସାମ୍ବାଦିକ ସଂଗଠନ ପକ୍ଷରୁ ସାମ୍ବାଦିକ ସୁରକ୍ଷା ଆଇନ ଦାବି କରାଯାଉଛି, ତେଣୁ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ, ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ। ଆମ ସହିତ ପିତାମ୍ବ ଯୋଡ଼ି ହୋଇଥିଲେ ବ୍ରହ୍ମପୁରରେ, ସାମ୍ବାଦିକମାନେ ରିଆକ୍ଟ କରିଛନ୍ତି ଏବଂ ଯେଉଁଭଳି ଭାବେ ସଞ୍ଜୟ ମହାଳିଙ୍କ ଉପରେ ଆକ୍ରମଣ ହୋଇଛି ତାର ନିନ୍ଦା କରିବା ସହିତ ସେ ଆରଡିସିଙ୍କୁ ଆଜି ଦାବିପତ୍ର ଦେବେ ଏବଂ ଏହି ଡିମାଣ୍ଡ ରହୁଛି ଯେ ସାମ୍ବାଦିକ ସୁରକ୍ଷା ଆଇନ କେବେ ରାଜ୍ୟର ବିଭିନ୍ନ ସମୟରେ ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ ଆକ୍ରମଣ ହେଉଛି। କିନ୍ତୁ ବଡ଼ କଥା ହେଉଛି, ସାମ୍ବାଦିକ ସୁରକ୍ଷା ଆଇନ କେବେ ଆସିବ, ୟାକୁ ନେଇକି ପ୍ରଶ୍ନ ଉଠୁଛି ଯେ ସରକାର କାହିଁକି ଆଣୁନାହାନ୍ତି। ଆଉ ଏଠି ସନ୍ଦେହ ଘେରରେ ପୁଲିସ, ଇଏ ସରକାରୀ ବାବୁ ବୋଲି, ଇଏ ରଘୁନାଥ ପାଣିଗ୍ରାହୀ ବିଡିଓ ବୋଲି, ଇଏ କ'ଣ ଆଇନଠାରୁ ଉପରେ? ଏହାଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ୍ ହେଉନାହିଁ? କାହିଁକି ଏପର୍ଯ୍ୟନ୍ତ ମୋବାଇଲ ଫେରାଯାଇ ନାହିଁ? ନୀଳଗିରି ଥାନା ଆଗରେ ଅଛନ୍ତି ମୋ ସହଯୋଗୀ ପ୍ରକାଶ, ଅଛନ୍ତି ପ୍ରକାଶ, ଆନ୍ଦୋଳନ ଚାଲିଛି, କ'ଣ ଡିମାଣ୍ଡ ରହୁଛି? ଏବଂ କାଲି ବି ସବ୍ କଲେକ୍ଟର ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ? ଆଉ ନିଷ୍କ୍ରିୟତା ଯେଉଁ ପୁଲିସର ରହିଛି, ତାକୁ ନେଇକି ସାମ୍ବାଦିକ ଭାଇମାନେ କ'ଣ ରିଆକ୍ଟ କରୁଛନ୍ତି? ଦୁର୍ଗାଶିଷ ଦେଖନ୍ତୁ, ବର୍ତ୍ତମାନ
दुर्गाशीष देखते बर्तमान गोटे सब अपडेट सूचना देवा चाहूँ जो जगार जो बाहनगा ब्लक आगे मोर सहयोगी सतोष जाइंट कि दीर्घ चार दिन है जे कि बीडीओ से ऑफिस को आसूना कि बड़ा बाबू आसूना कौन से लोकर अभोग शुणा जाऊना जितेबाला मोर सहयोगी सतोष ए कम को लोक मान प्रतिक्रिया नौ आप जानता बर्तमान भी जो बाहादुर बीडीओ क्या कह जो दबंग बीडीओ क्या कह जो ठिकादार मानक जो माफिया मानक से बनभोज करते से मधुर बर्तमान किसी आक्रमण करने योजना कर सतोष जेहतु कभर करने जाकर फटो उत्तोलन करीडीओ से न आसी प्रिजाइडिंग कर लोक निर्देश दौरान कौ भाई जेहतु अर्गस घटना सामना को आर्गस पूर्व जो भाई बड़ा बाबू कही कि जी जो कौनसी सांबादिकाक आसबू आम पिटबू भितर को पठे दबू ना बर्तमान से योजना बर्तमान चली किसी लोक जो गुंडा मैंने जो मैंने अच्छा सतोष को आक्रमण करने प्रस्तुत होती ये आम नीलगिरी पुलिस को गोटे कथा प्रश्न पचारे चाहूँ जेको दीर्घ चार दिन बीती का सब कलेक्टर और एसडीपीओ आसी आमुक सांत्वना दे पुलिस को कोऑपरेट करूँ आम पचारूँ आम आपत असहयोग कलु आम तो चाहूँ आम तक सहयोग करूँ कि सब बड़ कथा हूँ बर्तमान चार दिन बीती ना नीलगिरी पुलिस किसी कार्य करुच्छे ना जिला प्रशासन कौन सी कार्य नौ आम प्रथम चाहूँ जदि आम रिपोर्टर दोषी अच्छी तदंत परिसर को नियंतु अभियुक्त को आणतु और जदि आम रिपोर्टर दोषी अच्छी सजा दिं कि से सब करूना बर्तमान जेहेतु सतोष से जगह को जाती सतोष को आक्रमण करने पर प्रस्तुत होती देखते ये नहीं कि बर्तमान दीर्घ चार दिन हो गला से समस्ते जो सांबादिक भाई मैंने अच्छा बर्तमान पुलिस आस कहे कि आप चलत मेडिकल हे चार दिन पर आसिक पुलिस को चेता पशुची मेडिकल करने चलतु आम एने जो कार्यानुषान हो सांबादिक अच्छा आम सहित कौन करेंगे देखिए चार दिन पर आज पुलिस आस कहे आप चलतु आप मेडिकल हम आप सहयोग करूँ कि बर्तमान पर्यटन कौन से कार्यानुषान नि हाँ मेडिकल करवा तो गोटे बाहाना कहीं चार दिन पर कले ये तो चार दिन कौन मेडिसिन खाई हाथ फुली जाता एवं तो हाथ फिलअप हो सारे कि हाथ बर्तन रिकवरी हो सारे तमें कौन प्रमाण नष्ट आउ दुई दिन पर पूरा भल होता है पिलाटा तापर जाइए मेडिकल करते सब प्रमाण मिलता था तो मैंने प्रमाण नष्ट करने गोटे योजना बहन योजना विद्ध भावे पुलिस चलेगी ये आम स्पष्ट प्रमाण मिलूँ आज कौन एत दिन पर कौन कले 25 तारीख घटना आज है कते तारीख 28 तारीख है बाकी रहा बाहन का भिड क्या कहते हैं देखूँ अर्डर अच्छी मुझे अल्प समय आगु आलोचना करी पीडी को सागर आप अर्डर अच्छे देखो पत्र संख्या 57-73 24 तारीख डेट्रे बर्तन हो गवर्नमेंट ऑफिस बालेश्वर डिस्ट्रिक्ट विल बी रिमेन ओपन ओपन माने कौन खोला जावा कि बर्तमान मत कहते पीडी जे बर्तमान हो टेक्निकल जुग आमर आप अच्छी घर बस करेंगे घर बस जी करेंगे तो अफिस अच्छी बर्तन कॉविड नियम जो बर्तन कराई अफिस तीन दिन जाक कलेक्टर निर्देश तेल गोटे प्रकार आम कहीपर कलेक्टर निर्देश को से बेखातिर कर पीडी भी बेखातिर कर वीडियो भी बेखातिर कर ना कहीं आसीना ठीक अच्छे तीन दिन आसने आज कौन आसीना आज वीडियो कौन आसीना बड़ बाबू कौन आसीना ता मैंने स्पष्ट प्रमाण मिलूँ जैसे दोषर भागीदार अच्छा भय कर कैमेरा आगे आसपा भय कर ना आज भी आसता जी एटा जाणी रखु जे लोकर कौन दोष नी सब कम को प्रस्तुत रहा मानने सामना करने से गणमाध्यम हूँ कैमेरा हूँ मोर दोष ना मोर समस्त सामना मुझे कही पार्टी मोर दोष पुलिस बर्तन कार्यानुषान पुलिस घंट घोड़ा चेस्टा चली जिला प्रशासन भी पूरा सहयोग कर ये मोबाइल चोर वीडियो ये मोबाइल चोर वीडियो एवं कर्मचारी लुचिचन दिन धरी लुचिचन ये चोर वीडियो लुचिचन ये आईएसी सहयोग कर लज्जा ना ये चोर को तुम मोबाइल चोरी कर आमको मागबे आम तुमको मोबाइल दबा तुम चोरी कर ओएस अफिसर तुम मोबाइल चोरी कर पुलिस वाला तुम्हें सहयोग कर सरकार तुम निदा विष्णु देखु ए नवीन पट्टनायक तुम आईन ता बाटे जाऊनी तुमको लज्जा लगुनि तुम हाथ जोड़ी कौ आईन ता बाटे जब कौ आईन ता बाटे जाऊँ नवीन पट्टनायक तुम वीडियो मोबाइल चोरी कर लुचुचं तुम पुलिस अरेस्ट करूनि तुम पुलिस तीन दिन पर कौच कौन ना मेडिकल रिपोर्ट कर अटकई भी सीधा सड़क जी महानगर पंचायत अफिस सतोष जोड़ी सतोष से उत्तेजना प्रकाश पाँच कि सतोष चित्र देखा ताजा चित्र देखा सतोष देखो निश्चित दुर्गाशीष आम एपर्तंत अपेक्षा कर समय पखापाखि दिन 12 है एपर्तंत वीडियो आसीना कि बड़ बाबू आसीना कितु ये
ପଥର ମାଫିଆ ଯେଉଁମାନେ ଅଛନ୍ତି, ଯେଉଁ କେଇ ଜଣ ସରପଞ୍ଚ ବିଡିଓଙ୍କୁ ହାତ କରି ପୁରା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସେମାନେ ଯୋଜନାବଦ୍ଧ ଭାବେ ଘପଲାତି ଚଲେଇଛନ୍ତି, ସେଇମାନଙ୍କର ଭିଡ଼ ଜମିଛି ଏବେ। ଏବଂ ସେମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ତା ସହିତ ବିଡିଓଙ୍କୁ ଇନଫର୍ମ କରାହେଉଛି ଏବଂ ଯୋଜନା ପ୍ରସ୍ତୁତ କରାହେଉଛି। କିନ୍ତୁ ସେମାନେ ଜାଣି ରଖିବା ଦରକାର ଯେ ଏବେ ଆଉ ସେ ସମୟ ନାହିଁ। ଲୋକ ବୁଝିଗଲେଣି ଯେ ବିଡିଓ ଜଣେ ସରକାରୀ ବାବୁ, ବିଡିଓ ଲୋକଙ୍କ କାମ ପାଇଁ ରହିଛନ୍ତି, ତାଙ୍କର ଜାଗିର ନାହିଁ। ସେ ଲୋକଙ୍କ ଉପରେ ଆସି ହାକିମାତି ଦେଖେଇବେ, ଲୋକଙ୍କୁ ବ୍ୟବହାର ଖରାପ କରିବେ। ଜଣେ ଲୋକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେଉଛୁ, ଆପଣ ଜାଣିପାରିବେ ଇଏ ବିଡିଓଙ୍କର କେଉଁଭଳି ଭାବରେ କାର୍ଯ୍ୟକଳାପ, ଇଏ ବିଡିଓ କେମିତି ବ୍ୟବହାର ଦେଖାଉଛନ୍ତି, ପଥର ମାଫିଆ ଲଗେଇକି ସମସ୍ତଙ୍କୁ ମାଡ଼ ମାରିବା ପାଇଁ ଯୋଜନା କରୁଛନ୍ତି, ଏଥର ଲୋକେ ଜବାବ ଦେବେ ତ? ସେ ବାହାନଗା ବ୍ଲକକୁ ଆସିଲା ପାଖରୁ ତାର ଏଇଟା ଦାଦାଗିରି ଚାଲିଛି ଏ ପଥର ମାଫିଆଙ୍କ ସାଙ୍ଗରେ। ଆଉ ମଦ ମାଂସ ଖାଇବା ପାଇଁ ଆମରିମାନଙ୍କ ପାଖରୁ ଲୁଟିକି ଏ ମଦ ମାଂସ ଖାଇବେ। ଆଉ ମିଡ଼ିଆ ଭାଇ ଭାଇ ଯଦି ଆସିବେ ସତ ଆଣିବାକୁ ରାସ୍ତା ଉପରକୁ, ଇଏ ଲାଷ୍ଟ ମିଡ଼ିଆ ଭାଇଙ୍କ ଉପରେ ଫିଟିବ। ଏଖିଣିକା ସରକାର ଶୋଇପଡ଼ିଛି କି କେଇଟି ଏଖିଣା ଆଖି ବୁଝିକି ନବୀନ ପଟ୍ଟନାୟକ ଶୋଇପଡ଼ିଛି, ପରଶୁ ଧଡ଼ା ଏଖିଣା ଆଖି ବୁଝି କେଇଟି ଶୋଇଛି, ଏଖିଣା ଯାଇ ଆଖି ବୁଝି ଶୋଇପଡ଼ିଛି। ସାମାନ୍ୟ ଗୋଟେ ବିଡ଼ିଓ ମାନେ ଚାକର ଥାଉ ତୁଳନା, ମିଡ଼ିଆ ଭାଇଙ୍କ ଆସ୍ପଦା ଦେଲା କିଏ ତାକୁ ପିଟିବା ପାଇଁ, କା ବୁପା ଗାଡି ନେଇକି ଯାଇଥିଲା ଆଜି ବଣଭୋଜି କରିବା ପାଇଁ। ଆପଣଙ୍କର ସମସ୍ୟା କ'ଣ ହେଇଛି? ମୋ ସମସ୍ୟା, ମୁଁ ଆଜି କି 8 ମାସ ହେଲା ମୁଁ ଘର କମ୍ପ୍ଲିଟ କରିକି ବସିଛି, ସାଧା ପେପର ନେଇକି ମତେ କହୁଛି ରେଭିନ୍ୟୁ ଟିକେଟ ମାରିକି ତୁ ଦସ୍ତଖତ କରିଦେ, ମୁଁ ତତେ ବିଲ୍ ପାସ୍ କରିଦେମି। କୋଉ ତା ଗାଇଡଲାଇନଟା ଅଛି ସରକାରଙ୍କର ମତେ ଦେଖେଇ ଦଉ, କୋଉଠି ଗାଇଡ ମତେ କରିବ ହଉଛି ଯେ ସାଧା ପେପର ମୁଁ ଦସ୍ତଖତ କରିବ, କୋଉ ଗାଇଡଲାଇନ ଅଛି? ଇଏ ଚୋରକୁ ଆକୁ ଆକୁ ଆଗେ ହ୍ୟାଣ୍ଡଓଭର କରିବା ଦରକାର। ଆଧୁନିକ ଯୁଗ ଆସିଯାଇଛି, ସିଏ ଏଇକିନା ଲଙ୍ଗଳା ହେଇକି ନାଚିବ ଇଏ ପଥର ପାଖକୁ। ସିଧାସଳଖ ଆମେ ଆପଣଙ୍କୁ କାର୍ଯ୍ୟାଳୟର ଦୃଶ୍ୟ ଦେଖିବୁ, ରଘୁନାଥ ପାଣିଗ୍ରାହୀଙ୍କ କାର୍ଯ୍ୟାଳୟ ବର୍ତ୍ତମାନ କିଭଳି ଭାବରେ ଏ ପର୍ଯ୍ୟନ୍ତ ଦିନ 12 ବାଜିଲାଣି, ଲଗାତାର ଭାବେ 4 ଦିନ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ସେ ଆସିନାହାନ୍ତି ଏବଂ ଏବେ ବି କାର୍ଯ୍ୟାଳୟ ଫାଙ୍କା ପଡ଼ିଛି। ରଘୁନାଥ ପାଣିଗ୍ରାହୀ ବୁହେ ଧୁଏ ଆପଣ ଏ ଲାଇଭ୍କୁ ଦେଖୁଥିବେ ନିଶ୍ଚିତ, କାହିଁକିନା ଆପଣ ଆପଣଙ୍କର ଚାମଚାମାନଙ୍କୁ ପଠାଇଛନ୍ତି ଇଏ କାର୍ଯ୍ୟାଳୟକୁ ଗଣ୍ଡଗୋଳ କରିବା ପାଇଁ। ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛୁ, ଯଦି ସସାହସ ଅଛି, ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ଆପଣ ଦାୟିତ୍ୱ ନେଲାବେଳେ ଯଦି ଶପଥ ପାଠ କରିଛନ୍ତି, ଆପଣ ବୋଧ ହୁଏ ବୁଝିପାରୁଥିବା ଦରକାର ଯେ ଆପଣ କାହିଁକି ଆଜି ଲୋକଙ୍କଠୁ ଗାଳି ଶୁଣୁଛନ୍ତି। ଲୋକ ଆପଣଙ୍କୁ ବେହିଆ କୁକୁର ଚାକର ବୋଲି କହୁଛନ୍ତି, ଆପଣ ସରକାରୀ ଚାକିରି କରିଥିବା ଜଣେ ବ୍ୟକ୍ତି ଥାଉ ଥାଉ ଜୀବନ ଥାଉ ଥାଉ ଆପଣ ନିଶ୍ଚିତ ଭାବେ ହତାଶ ବା ସଦୃଶ ଯେ ଆପଣ ଯେଉଁ ଲୋକଙ୍କୁ ସେବା ଯୋଗାଇବା ପାଇଁ ବାହାନଗା କାର୍ଯ୍ୟାଳୟକୁ ଆସିଥିଲେ ସେଇ ଲୋକମାନେ ଆପଣଙ୍କୁ କୁକୁର ବେହିଆ ଚାକର କହି ସୋଦୁଛନ୍ତି। ଏ ପ୍ରସଙ୍ଗ ଆମର ନୁହଁ, ଆପଣ ଆମେ ସତ ଦେଖେଇଲୁ, ଆପଣ ପଥର ମାଫିଆଙ୍କ ସହିତ ମଦ ପି ନାଚିବେ, ଆପଣ ପଥର ମାଫିଆଙ୍କ ସହିତ ଗୁଣ୍ଡାଗର୍ଦ୍ଦି କରିବେ, ଏ ପ୍ରସଙ୍ଗ ଯଦି ଆମେ ଲୋକଙ୍କ ସାମ୍ନାକୁ ଆଣିଲୁ ତାହେଲେ ଲୋକମାନଙ୍କୁ ଲଗେଇ ପଥର ମାଫିଆଙ୍କୁ ଲଗେଇ ଆପଣ ଗଣ୍ଡଗୋଳ କରିବେ, ଧମକ ଦେବେ ଏବଂ ଲୋକ ଏବେ ବୁଝିଗଲେଣି, ଲୋକ ଏବେ ଆପଣଙ୍କୁ ଜବାବ ଦେବେ। ବାହାନଗା ବିଡ଼ିଓ ତାଙ୍କର ବର୍ତ୍ତମାନ ସମୟରେ ଯେଉଁ ଅତ୍ୟାଚାର ଚାଲିଛି, ଲୋକ ଏଥର ଜବାବ ଦେବେ ନା ଦେବେ? ହଁ ଦେବେ, ଲୋକ ଏଥର ହଁ ଜବାବ ଦେବେ, ଜବାବ ଦେବେ କ'ଣ ଜୁତାରେ ପିଟିଏ ଦେଉ। ହଁ କାହିଁକି କ'ଣ ତାଙ୍କର କ'ଣ ପାଇଁ ସରକାରୀ କର୍ମଚାରୀକୁ ଏତେ ଆକ୍ରୋଶ, କ'ଣ ପାଇଁ କ'ଣ ପାଇଁ ଯେ ସମସ୍ତେ ସବୁବେଳେ ଏଠି ଚାଲିଥିବେ, ବିଡ଼ିଓ ଦେଖାଥିବନି, ତା ସବୁବେଳେ ଗେଟ୍ ଚାବି ଥିବ, ତାପରେ ହଉଛୁ ଆସିନେ ବସିବୁ, ତାପରେ କାମ ଥିବନି, ଯଦି କହିମୁ ବୁଝିମୁ ବୁଝିମୁ କହିବା ହେ ମ୍ୟାଡ଼ାମ କତିକି ଯାଅ, କହିବା ହେ ସେ ଯିଏ ମ୍ୟାଡ଼ାମ ବୁଝିବ ଇଏ ମ୍ୟାଡ଼ାମ ବୁଝିବ, ଆମେ କ'ଣ ଏଇ ରୁମ୍ ଚାଲୁଥିମୁ? ସେଥିପାଇଁ ଆମେ ଆଉ ପିଟିବେନି ନା, ସେ ତ ମଦ ମାତାଲ ଖାଇକି ନାଚୁଛୁ, ଆଉ ହଉଛି ପିଟ ଆମେ ତ ଜୁତାର ଆଜି ଥିଲା, ଆମେ ତ ଜୁତାର ପିଟିଟାନ୍ତୁ। କିନ୍ତୁ ଲୋକମାନଙ୍କର ଲୋକମାନଙ୍କ କାମ କରିବା ପାଇଁ ରହିଛନ୍ତି, ଲୋକ କାହିଁକି ଏତେ ତାଙ୍କୁ ବ୍ୟବହାର ଖରାପ କରୁଛନ୍ତି? ଆପଣ କହୁଛନ୍ତି ଜୋତାରେ ପିଟିବେ, ସେ ଭାଇନା କହୁଛନ୍ତି କୁକୁର ବେହିଆ, ଜଣେ ସରକାରୀ କର୍ମଚାରୀଙ୍କୁ କାହିଁକି ଆପଣ ଗାଳି କରୁଛନ୍ତି? ସିଏ କାମ କରୁନୁ, ସେ ଖାଲି ପିସି କାରବାର, ଇଜ୍ଜତ ଉପରେ ଏତେ ଆଞ୍ଚ ଆସିଲା। ସରକାର ଯୋଉ ଯୋଜନା ଦେଇଛି ସେ କାହା ପାଇଁ ଦେଇଛି? ଏ ଗରିବ ଦୁଃଖୀ ମାନଙ୍କ ପାଇଁ ଦେଇଛି, ଯେତେ ତମେ ଲୁଟିବାର ଅଛି ପରିଷ୍କାର କହିକି ସରକାରଙ୍କ କତରୁ ନିଅ, ସରକାର ତମକୁ ଦରମା ଦଉଛି, କା ବୁପା ଧନ ଆଣିକି ସେ ଦଉନି, ଆମରି ଖଟିକିଆ ପାଇଁ ନେଇକି ଦଉଛି ତମକୁ, ଆମେ ଧାନଟା ବିକ୍ରି କଲେ ସରକାର ନେଇକି ତମକୁ ଦବ, ତମ ବୁପା ଧନଟା ଦବନି। ସାଧାରଣ ଏଇ ଯୋଉ ଆମେ ଲୋକ ଦେଖୁଛନ୍ତି, ଜଣେ ସରକାରୀ କର୍ମଚାରୀ, ଜଣେ ୟୁଏସ୍ ଅଫିସର ଯିଏ ଗୋଟେ ଇଜ୍ଜତଦାର ପଦବୀରେ ବସିଛି, ତାକୁ ଲୋକ ଏତେ ଗାଳି କରୁଛନ୍ତି, ଏତେ ଖରାପ କଥା କହୁଛନ୍ତି, ଲୋକ ଚ୍ୟାଲେଞ୍ଜ କରୁଛନ୍ତି, ଯେ ପ୍ରକୃତରେ ଭିଡ଼ିଓଙ୍କର କିଛି ଦୋଷ ଅଛି, ଦୋଷ ତ୍ରୁଟି ଅଛି ନା ମିଛରେ ଲୋକ ଭାଇ ତାଙ୍କ ଟଙ୍କା ପାଇବାର ଅଛି ସେଥିପାଇଁ ଗାଳି କରୁଛନ୍ତି? ନା ନା, ପ୍ରକୃତରେ ଭିଡ଼ିଓଙ୍କର ଦୋଷ ଅଛି, ଲୋକଙ୍କ କୌଣସି ଲୋକ ଏଠି କାମ ପାଉନାହିଁ, ଯେତେ ଭିଡ଼ିଓ କଲେଣି, କିନ୍ତୁ ଇଏ ଭିଡ଼ିଓ ଆସିଲା ପରେ ଭିଡ଼ ଜମାଉଛନ୍ତି, କଣ୍ଟ୍ରାକ୍ଟର ତ କାମ ପାଉଛନ୍ତି, ପଥର ମାଫିଆ ତ ନେଇକି ମଦ ପିଅ, ସେଇ ଏଇମାନଙ୍କୁ ସେ ହାତରେ ରଖିକିରି ସାଧାରଣ ଲୋକଙ୍କୁ
ବାରମ୍ବାର ଫେରସ୍ତ କରୁଛୁ ମୁଁ ଆଜ୍ଞା ତିନି ତିନି ମାସ ଭିଡ଼ିଓ କାହା ପାଇଁ ସାଧାରଣ ଲୋକଙ୍କ ପାଇଁ ସାଧାରଣ ଲୋକଙ୍କ ପାଇଁ ଭିଡ଼ିଓ କିନ୍ତୁ ସେ ସାଧାରଣ ଲୋକ ତ ଶୁଣିବାର ନାହିଁ କହୁଛି ମୋର ମୁଣ୍ଡ ନାହିଁ ଏକଥା ଆସିଲା ମାନେ ପଚାରିଲେ ସାର୍ କ'ଣ ହେଲା ସାଙ୍ଗରେ ଯାଇକି ମଦ ପିଇବା ପାଇଁ ମଦ ପିଇବା ପାଇଁ ସରକାରୀ ଗାଡ଼ିକି ବସିକି ମଦ ପିଇବା ପାଇଁ କଣ୍ଟ୍ରାକ୍ଟରଙ୍କ ହାତରେ ସେ ଫୁର୍ତ୍ତି କରିବାର ବ୍ୟସ୍ତ ବାରଟା କୋଡ଼ିଏ ବାଜିଗଲା ବାରଟା ଦଶ ବାଜିଗଲା ତାର କୌଣସି ଦିନ ଗୋଟେ ଗ୍ୟାରେଣ୍ଟି ନାହିଁ ଭବିଷ୍ୟ ଆସିବା ଆପଣଙ୍କ ନାଁ ମୋ ନାଁ ରତିକାନ୍ତ ମଳିକ କେଉଁଠି ଆପଣଙ୍କ ଘର ଇଚ୍ଛାପୁର ଆପଣ କଣ୍ଟ୍ରାକ୍ଟର ନା ନା ମୁଁ ଗୋଟେ ମାନେ ମୁଁ ରିକ୍ସା ଚଲାଏ ମୁଁ ଆସିଥିନି ସାର୍ ଦରଖାସ୍ତ ଗୋଟେ ଇନ୍ଦିରା ଆବାସ ମୋର ଚାରି ବର୍ଷ ହେଇଥିଲା ଦେଖନ୍ତୁ ମୁଁ ଦେବା ପାଇଁ ଆଜିକି ଆଠ ଦିନ ହେଲାଣି ବାଇଶ ତାରିଖରେ ମୁଁ ଆଣିକି ଏ ଭିଡ଼ିଓ ରିକ୍ସା ଚଲାଣି ଦିନକୁ ରୋଜଗାର ଆପଣଙ୍କର କେତେ ସେଇ ରିକ୍ସା ଚଲା ଦୁଇଶହ ଦେଢ଼ଶହ ଯାହା ଆପଣଙ୍କୁ ଘର ମିଳିବନି ଆପଣ ଆଠ ଦିନ ହେଲା ଫେରିକି ଯିବେ ଇଏ ଭିଡ଼ିଓ ମାସ ଯାଇକି ମଦ ପିଇବେ ପଥର ପାହାଡ଼ ମଝିରେ ବସିକି ମୁଁ ସାର୍ ବାଲେଶ୍ୱର ରିକ୍ସା ଚଲାଉଛି ଡେଲି ଯିବା ଆସିବା ଏଇ ଉଛୁଣି ଯିବି ବୋଲି ଏବେ ବି ଯିବି ବୋଲି ସାର୍ ଏଇଠି ଦେଇକି ଦରଖାସ୍ତରେ ଲେଖିକି ଦେଇକି ଯିବି ବୋଲି ସାର୍ ବାହାରିଛି ଏଇଠି ଏବେ ସାର୍ ଦେଇକି ଯିବି ବୋଲି ବାହାରିଛି ଦେଖିବା ବେଳକୁ ଦେଇ ହେବନି ଗୋଟେ ସରକାରୀ ବାବୁ ଲୋକଙ୍କ କଥା ବୁଝିବେନି କାହା କଥା ବୁଝିବେ ମାଫିଆଙ୍କ କଥା ବୁଝିବେ ଦଲାଲଙ୍କ କଥା ବୁଝିବେ ନା ଆମ କଥା ସୁଧ ବୁଝିବେନି ମୁଁ ଏବେ କାନିକି ତଥାପି ବାଇଶ ତାରିଖ ଦିନ ସାର୍ ଦେଇଛି ଆପଣ ଦେଖନ୍ତୁ ନିଜେ ମୋ ଅରିଜିନାଲ ପେପରଟା ଦେଖନ୍ତୁ ଆକୁ ବି ଦେଖନ୍ତୁ ଆଜ୍ଞା ହଁ ଦେଖନ୍ତୁ ସାର୍ ଯଦି ନ ହେଇଯିବ ମୁଁ ଏତିକି ତାରିଖରେ ସାର୍ ଲେଖିଛି ଏଇ ଦେଖନ୍ତୁ ସରକାର କହୁଛନ୍ତି ତଥାପି ସରକାର ଆଜ୍ଞା ଶୁଣନ୍ତୁ ସରକାର କହୁଛନ୍ତି ମୋ ସରକାର ବ୍ୟବସ୍ଥା ହେଇଛି ଆପଣମାନେ ଆସିବେ ମାନେ ପ୍ରଥମେ ଭିଡ଼ିଓ ଆପଣଙ୍କୁ ବସେଇବେ ଚାହା ପାଣି ପିଏଇବେ ଆପଣଙ୍କ ସୁଖ ଦୁଃଖ ବୁଝିବେ ତାପରେ ବୁଝିବାର ନାହିଁ ଖାଲି ଏ ଭିଡ଼ିଓ ମୋତେ କହିଗଲେ ଆଉ ସାଇନ୍ ମାରିଦେଲେ କହିଲେ ଯା ସେଇଠିକି ମୁଁ ସିଧା ସାର୍ ବିଶ୍ୱାସ କରିବିନି ମୁଁ ଖାଇନି ପିଇନି ସେତେବେଳେ ତଥାପି ଦିନଟା ପଡ଼ିଲା ମୁଁ ରିକ୍ସା ଚଲାଏ ବାଲେଶ୍ୱର ଉପରେ ଡିପ୍ସନ୍ ହାର୍ଡୱେର୍ରେ ମୁଁ ଦେଖେଇଦେବି ମୋ କାଗଜ ବି ଦେଖେଇଦେବି ସାର୍ ଅଛି ଆଜ୍ଞା ମୁଁ ଡିପ୍ସନ୍ ହାର୍ଡୱେର୍ ମୁଁ କାମ କରେ ଦେଖନ୍ତୁ ମୁଁ ଏଇଠାରେ ସାର୍ ମୁଁ ଏଇଠି ସାର୍ ଦେଖନ୍ତୁ ମୁଁ ଏଇଠାରେ ବି କାମ କରୁଛି ହଁ ଏଇ ଡିପ୍ସନ୍ ହାର୍ଡୱେର୍ ମୁଁ ରିକ୍ସା ଚଲାଏ ଆଉ ମୋ ଆଇ କାର୍ଡ଼ ବି ଅଛି ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ହେଇପାରିଲାନି ନା ସାର୍ ଦେଇକରି ମୁଁ ସେଇଥିପାଇଁ ଆସିକି କାଗଜ ଲେଖିକି ବାଇଶ ତାରିଖରୁ ଆଜି ପର୍ଯ୍ୟନ୍ତ ସବୁ ମୁଁ ରଖିଛି ମୁଁ ଏଠି ପ୍ରଶ୍ନ ଆସୁଛି ଆମେ ଭିଜୁଆଲ୍ ଦେଖିବାକୁ ଚାହିଁବୁ ଯେ ଏଠି କେବଳ ଯେଉଁ ଜେଇ ଯେଉଁ କଣ୍ଟ୍ରାକ୍ଟର ଏଠି ଲୋକଙ୍କ ପାଖରେ ଲୋକଙ୍କ କାମ ହେବନି ଲୋକଙ୍କ କଥା ବୁଝିବେନି କେହି ଲୋକଙ୍କ କାମ ହେବନି ଲୋକଙ୍କ କଥା ବୁଝିବେନି କିନ୍ତୁ ଆପଣ କାହିଁ ଭିଡ଼ିଓ ନେଉଛନ୍ତି ଆପଣ ସରକାରୀ କର୍ମଚାରୀ ଆମେ ସରକାର ନାହିଁ ଆମେ ବାହାନଗା ଜୋନ୍ର ପାଞ୍ଚଟା ପଞ୍ଚାୟତରେ ଅଛୁ କୋଡ଼ିନେଟର ସନ୍ତୋଷ କଟୁଆ ଆପଣ ଭିଡ଼ିଓ କାହିଁ କରୁଛନ୍ତି ଭିଡ଼ିଓ ନୁହେଁ ଦେଖୁଥିଲି ଆପଣ ଏବେ ବି ଦେଖୁନାହାନ୍ତି ଭିଡ଼ିଓ ଆପଣଙ୍କର ଅନ୍ ଅଛି କାହାକୁ ପଠାଉଛନ୍ତି ଏଇ ଜିନିଷ ସନ୍ତୋଷ କଟୁଆ ପଠାଇଥାନ୍ତି ମୁଁ ଏବେ ନା ଆପଣ କାହାକୁ ପଠାଉଛନ୍ତି ଭିଡ଼ିଓ କାହାକୁ ପଠାଉଛନ୍ତି ଭିଡ଼ିଓ ପଠାଉଛି ସନ୍ତୋଷ ଭାଇ ପଠାଇଥାନ୍ତି ମୁଁ ସନ୍ତୋଷ ଭାଇ କିଏ ନୀଳଗିରି ନିର୍ବାଚନ ମଣ୍ଡଳ ନେତାଜୀ ଆପଣ ଆସନ୍ତୁ ଆପଣ ଠିକ୍ ଅଛି ଆପଣଙ୍କ ସାଥୀ ଆମେ ଆପଣଙ୍କ ସାଥୀ ଆପଣଙ୍କୁ କିଛି ଦିନ ଆଗରୁ ମାଡ଼ ହେଇଥିଲା ଆମେ ସେହି ହାର ଭିଜୁଆଲ୍ଟା ନେଇକି ସନ୍ତୋଷ ଭାଇ ପଠାଇଥାନ୍ତି ଠିକ୍ ଅଛି ବୁଝିପାରୁଛ ଆମେ ଅଛୁ ଆପଣ ଭିଡ଼ିଓଙ୍କ କାର୍ଯ୍ୟକଳାପ କେମିତି ଦେଖୁଛନ୍ତି ବିଡ଼ିଓଙ୍କର କାର୍ଯ୍ୟକଳାପ ଅତି ଦୃଢ଼ ନିନ୍ଦନୀୟ ସିଏ ବାହାନଗା ଜୁନ୍ରେ ଯେଉଁ ବିଡ଼ିଓ ଅଛନ୍ତି ତାଙ୍କର କାର୍ଯ୍ୟକଳାପ ଛୁଟି ଦିନରେ ସରକାର ଘୋଷଣା ନ କରିଥିବା କ୍ଷେତ୍ରରେ ସେଠି ଯାଇ ସିଦ୍ଧେଶ୍ୱର ମନ୍ଦିର ପାଖରେ ମାଂସ ମଦ ଆସର କରିଥିବା ଏଇଟା ଦୃଢ଼ ବିରୋଧ କରୁଛୁ ଆମେ ବିଜେଡ଼ି ତରଫରୁ ଆଉ ଜଣେ ସରକାରୀ କାର୍ଯ୍ୟକାରୀ ନେତା ହିସାବରେ ଆମେ ଏଟାକୁ ସନ୍ତୋଷ ଭାଇଙ୍କର ସମର୍ଥକ ହିସାବରେ ଦୃଢ଼ ନିନ୍ଦା କରୁଛୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ ଆମ ସହିତ ସାଧାରଣ ଲୋକ ଅଛନ୍ତି ପୁଣି ଥରେ ଫେରିବା ଆଜ୍ଞା ଯେ ଆମର ଗୋଟିଏ ଏଫଆଇଆର୍ ହେଲା ଯେତେବେଳେ ଆକ୍ରମଣ କଲେ ତାପରେ ମହିଳା କର୍ମଚାରୀମାନେ ଗୋଟେ ଏଫଆଇଆର୍ ଦେଲେ ଯେ ଆମକୁ ଦୁର୍ବ୍ୟବହାର କରାଯାଇଛି ଆମକୁ ଖରାପ ବ୍ୟବହାର କରାଯାଇଛି ଆପଣ ଜାଣିପାରୁଛନ୍ତି କି ନାହିଁ ଯେ କର୍ମଚାରୀମାନେ ସ୍ୱୀକାର କଲେ ଯେଉଁଠି ପିଡ଼ିଆଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆପଣ ଲୋକଙ୍କ କାମ କରିବେ ସରକାରୀ ଅଫିସ୍ ଖୋଲିବେ ସେ ସମୟରେ ଇଏ ଭୋଜି କରୁଥିଲେ ବୋଲି ସ୍ୱୀକାର କଲେ ଆମେ ସେଇଟା ତ ସଠିକ୍ ଜାଣିନୁ ସେଇଟା କହିପାରିବୁ ନାହିଁ ଆମେ ଯାହା ଭିଡ଼ିଓ ଭାଇରାଲ୍ରେ ଯାହା ଦେଖୁଛୁ ଆମେ ସେଇଟା ହିଁ ଜାଣୁଛୁ ଏଇ ପ୍ରକାର ଗୋଟେ ସମସ୍ୟା ଘଟିଛି ବୋଲି କିନ୍ତୁ ଏମାନେ ସ୍ୱୀକାର କଲେ ଏମାନେ ଯାଇଥିଲେ ବୋଲି ବୁଝି କରି ଆଜ୍ଞା ଆମେ ଭିଡ଼ିଓ ମୋବାଇଲ୍ ଦେଖି ଆମେ ଜାଣୁଛୁ ଏମାନେ ଯାଇଥିଲେ ବୋଲି ଆମେ ଜାଣୁଛୁ ମଉସା ଆପଣଙ୍କ ନାଁ କ'ଣ ନଟବର ସାହୁ କ'ଣ ପାଇଁ ଆସୁଛନ୍ତି ଭିଡ଼ିଓ ଅଫିସ୍ ଆଜି ଆସିଛି ମୋର ଏବେ ଏପର୍ଯ୍ୟନ୍ତ ଧ୍ୟାନ ଦେବା ପାଇଁ କୌଣସି ଲିଷ୍ଟ ଆସୁନି ମୁଁ ଦୀର୍ଘ ଦିନର ଚାଷୀ ଆଉ ଭତ୍ତା ପାଇଁ ଫର୍ମ ପକାଇଥିନି 18/5/2019 ଏବେ ସୁଦ୍ଧା ତା ମୋର ଭତ୍ତା ହେଉନି ସେଥିପାଇଁ ଆସିଥିନି କିନ୍ତୁ କାହାରି ଦେଖା ପାଉନି କାହାକୁ କାହାକୁ ଭେଟିବାକୁ କାହାକୁ ପଚାରିଲେ ମୁଁ ଏ ତ ଭିଡ଼ିଓ ନାହାନ୍ତି ସେଠି ଭତ୍ତା
ଯେଇଠି ଫର୍ମ ଦେଇଥିଲି କେଉଁଠି ଦେଉଛନ୍ତି ଚାଲନ୍ତୁ ଯିବା ଭତ୍ତା ଫର୍ମ ସିଧାସଳଖ ଆମେ ଗୋଟିଏ ଡେମୋ ଦେଖାଇବୁ ଆଜ୍ଞା। ଇଏ ସାଧାରଣ ଲୋକଙ୍କ ପ୍ରସଙ୍ଗ, କୌଣସି ପ୍ରକାର ଉଦ୍ଦେଶ୍ୟ ନୁହଁ କାହାକୁ କୌଣସି, ଯଦି ବିଡ଼ିଓ ଭଲ କାମ କରୁଛନ୍ତି ତାଙ୍କୁ ବ୍ୟବହାର ଖରାପ କରିବା କିମ୍ବା ତାଙ୍କୁ ଲୋକ ଗାଳି କରିବା, ଏବଂ ଲୋକ ଗାଳି କରୁଛନ୍ତି ଆପଣ ଦେଖୁଛନ୍ତି। ଇଏ ଜଣେ ମଉସା, ମଉସା ଆପଣଙ୍କ ବୟସ କେତେ? ମୋର 73 ବର୍ଷ। ଆପଣ କେତେ ଦିନ ହେଲା ଇଏ ଆପ୍ଲାଏ କଲେଣି? 18/5/2019 18/5/2019। କେତେ ଦିନ ହେଲା ଆସିକି ଏମିତି ଫେରିକି ଯାଉଛନ୍ତି? ବହୁତ ଥର ଆସିକି ଫେରିକି ଗଲେଣି। ମୋତେ ଆପଣ କେଉଁଠିକି ଆସିଥିଲେ? ଆପଣ ମୁଁ ସାର ଇନ୍ଦିରା ବ୍ୟବସାୟ ହେଲା, ମୋର ଫର୍ମ ଯାଇଥିଲା ଯାଇଥିଲା ହେଉଛି ମୋ ଗାଁକୁ, ମୁଁ ନଥିଲି କିନ୍ତୁ ମୁଁ 4 ଥର ଫେରିଲିଣି। ମୋତେ ବର୍ତ୍ତମାନ କିଛି କହିପାରୁନାହାନ୍ତି କି ଦେଇପାରୁନାହାନ୍ତି ସାର, ମୁଁ କ'ଣ କରିମି? ମୁଁ ଘର କରିପାରୁନି, ଗରିବ ଲୋକ, ଆଉ ମୋତେ ଫର୍ମ ଦେଉନାହାନ୍ତି, ୱାର୍କର କାଗଜ ଦେଉନାହାନ୍ତି, ଆଉ କ'ଣ କରିବି? ଆପଣ ସାଧାରଣ ଲୋକ ଗରିବ ଲୋକ? ମୁଁ ଆପଣ ସାଧାରଣ ଲୋକ ଗରିବ ଲୋକ, ଏ ସରକାରୀ କର୍ମଚାରୀ ଆମ ଟିକସ ଟଙ୍କାରେ ଦରମା ନେବେ, ଲୋକ ଏମାନଙ୍କୁ ରଖିଛନ୍ତି, ଏଇ ଅଫିସ ଆପଣ ଆସିଥିଲେ ନିଶ୍ଚିତ ଭାବେ। ଆମେ ଆପଣଙ୍କୁ ଦେଖାଉଛୁ ଏ ଅଫିସର ଦୃଶ୍ୟ, ଏଠି ବି ମଧ୍ୟ ଷ୍ଟାଫ୍ ନାହାନ୍ତି। ସିଧାସଳଖ କ୍ୟାମେରା ପର୍ସନ୍ଙ୍କୁ କହିବି ଚିତ୍ର ଦେଖିବାକୁ ଚାହିଁବ ଭାଇନା, ଏଠି ମଉସାଙ୍କୁ, ମଉସା ଆପଣଙ୍କୁ କେତେ ବର୍ଷ? 73 ବର୍ଷ। ମଉସା 73 ବୟସରେ 8-10 ଥର ଆସିକି ଫେରିକି ଗଲେ? ନାଇଁ, ସେ ତାବୁ କୁଆଡ଼େ ଗଲେ ଆଜ୍ଞା? ସେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଅଫିସର ଅଛନ୍ତି। ଇଏ ଭତ୍ତା କେବେ ହବ? ଲୋକ ଭିଡ଼ିଓ ଆସୁନାହାନ୍ତି, ଆପଣଙ୍କ ସାର୍ ଆସୁନାହାନ୍ତି, ଆପଣ ଡାଟା ଅପରେଟର ମାନେ ବସୁଛନ୍ତି, ଆପଣ ତ କଥା ବୁଝିପାରିବେନି ଆପଣଙ୍କ ହାତରେ। ସେ ମଉସା ଆସିଥିଲେ ତାଙ୍କ ଭତ୍ତା ପାଇଁ ନୁହେଁ, ତାଙ୍କର ୱାଇଫର। ତାଙ୍କୁ କେତେ ବର୍ଷ? ତାଙ୍କୁ 63-64 ବର୍ଷ। ହଁ, କିନ୍ତୁ ତାଙ୍କ କାମ ଯଦି ନ ହବ ଆଜ୍ଞା କେମିତି ଯିବୁ? ଆମର ଯେଉଁ ଆଡିସନାଲ ଟାର୍ଗେଟ ନଥିଲା, ଯେଉଁ ଆସିଛି ସେଇ ଅନୁସାରେ ଆମର ପ୍ରିୟୋରିଟି ଲିଷ୍ଟ ଅନୁସାରେ କଥାଟା ତ ଭିଡ଼ିଓ କହିବେ, ଭିଡ଼ିଓ ତ ନାହାନ୍ତି, ଆପଣଙ୍କ ଅବସର ତ ନାହାନ୍ତି। ସଜେସନ ଦେଲେ କହିଲେ ଏଇଆ କର, ଆଉ ତୁମ ପଞ୍ଚାୟତ 15-16 ଯାଇଛି, ଆଉ ଏବେ ହବ ନା ପର ଷ୍ଟେପକୁ ଯଦି ହବ? ବ୍ଲକ ଅଫିସ ସାରା କୋଉଠି କର୍ମଚାରୀ ନାହାନ୍ତି? ଯୋଉଠି କୋଉଠି ଯୋଉ ଡାଟା ଅପରେଟର ଅଛନ୍ତି ସେ କହୁଛନ୍ତି ଆମ ସାର୍ ନାହାନ୍ତି, ଯୋଉଠି ଡାଟା ଅପରେଟର ସାର୍ ଅଛନ୍ତି ସେ କହୁଛନ୍ତି ବିଡ଼ିଓ ନାହାନ୍ତି, ଏବଂ ଯୋଉଠି ଯାହାର କ୍ଷମତା ନାହିଁ ସେଠି କାମ କିଏ କରିବ? ଏମିତି ପ୍ରତ୍ୟେକ ଦିନ ଦିନ 10 ବାଜିଲେ ଏଠି ଲୋକଙ୍କର ଅଭିଯୋଗ, ଶହ ଶହ ଲୋକଙ୍କର ଭିଡ଼ ଜମେ, କିନ୍ତୁ ଏଠି ବିଡ଼ିଓ ମହାଶୟ ଯେଉଁ ଭଳି ଭାବରେ ଦବଙ୍ଗୀର ଚଲେଇଛନ୍ତି, ଏବଂ ବୋଧ ହୁଏ ସେ ଏକଛତ୍ରବାଦ ଶାସନ ଚଲେଇଛନ୍ତି, କିଛି ପଥର ମାଫିଆ, କିଛି କଣ୍ଟ୍ରାକ୍ଟର ଏବଂ କିଛି ଜେଇମାନଙ୍କୁ ନେଇ ଯେଉଁଭଳି ଭାବରେ କାର୍ଯ୍ୟକଳାପ ଏଠି ଚଲେଇଛନ୍ତି, ସିଏ ଯାହାକୁ ଚାହିଁବେ ତାକୁ ବିଲ୍ ମିଳିବ, ସିଏ ଯାହାକୁ ଚାହିଁବେ ତାକୁ ସରକାରୀ ସହଯୋଗ ମିଳିବ, ସୁବିଧା ମିଳିବ, କିନ୍ତୁ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ଆମ ପଛରେ ଏବେ ଛିଡ଼ା ହୋଇଛନ୍ତି, ଯେଉଁମାନେ ଆଜି ଗଣମାଧ୍ୟମକୁ ଦେଖି ତାଙ୍କର କ୍ଷୋଭ ପ୍ରକାଶ କରିବା ପାଇଁ ଆସିଛନ୍ତି, ସେମାନଙ୍କୁ ଦେଖିଲେ ଆଜି ଲୋକ ମଉସା ଭିଡ଼ିଓ ପ୍ରତ୍ୟେକ ଦିନ ଏଭଳି କରନ୍ତି ନା ଆଜି ଗୋଟେ ପ୍ରତ୍ୟେକ ଦିନ ତାଙ୍କର ସମୟ କେଇବେଳେ ଆମେ କେମିତି ଜାଣିପାରୁନାହାନ୍ତି? ଆପଣଙ୍କ ଏମ୍ଏଲ୍ଏ କେମିତି ଜାଣିପାରୁନାହାନ୍ତି ଏଠି ଭିଡ଼ିଓ ଏଭଳି କାର୍ଯ୍ୟକଳାପ ଚଲେଇଛନ୍ତି? ତାଙ୍କର ତ ଗୋଟେ ଆସିବା ଦରକାର ଯେ ମୋ ଅଞ୍ଚଳର, ମୋ ନିର୍ବାଚନ ମଣ୍ଡଳୀର ଲୋକ ମୋତେ ଜନପ୍ରତିନିଧି ବନେଇଲେ ଅତି କମ୍ରେ ସରକାରୀ ବାବୁଙ୍କୁ ମୁହଁତୋଡ଼ ଜବାବ ଦେବା କଥା, ସାଧାରଣ ଲୋକଙ୍କ କଥା ବୁଝନ୍ତୁ, ଜାଣନ୍ତୁ। ହଁ, ସିଏ ଆସୁଛନ୍ତି, କିନ୍ତୁ ଏଠି ଯେଉଁ କେତେକ ଅଛନ୍ତି ସରପଞ୍ଚ ତାଙ୍କ ହାତରେ ରଖିଛନ୍ତି, ଆସିଲେ ସେ ମାରିବେ, ପିଟିବେ, ଅମେ କରିବେ, ମଦ ଦେଇକି, ଏଇଯାକ ସମସ୍ୟା ଯୋଗୁଁ ସେ ଆସିପାରୁନାହାନ୍ତି। ଆପଣ ସାର୍, ମୋ ଇନ୍ଦିରା ଆବାସ ବର୍ଷେ ହେଲା, ଫାଇନାଲ ବିଲ୍ ମୋର 2.5 ମାସର ହବା କଥା ମୋର ହେଲା 3 ମାସର ବିଲ୍ ହେଲା, ବୋନସ୍ ପଇସା ଆଜି ମୋତେ ପାଉନାହିଁ। ବୋନସ୍ ପଇସା ମାଗିଲା ବେଳକୁ କହୁଛି ଆମକୁ 10,000 ଟଙ୍କା ଦେବ ନା? କିଏ କହୁଛି? ଭିଡ଼ିଓ ଭିଡ଼ିଓ କହୁଛି 10,000 10,000 କାହିଁକି? 10,000 ଟଙ୍କା ଦିଅ ତ ମୁଁ ଦେବା 20,000 ଟଙ୍କା। ବାପାର ଟଙ୍କା ଦେଉଛନ୍ତି ଆପଣ? ଆଉ ଗୋଟେ ହରମନ୍ ହରମନ୍ ହେଇଛି, କିନ୍ତୁ ଇନ୍ଦିରା ଆବାସ 10,000 ଟଙ୍କା ଦେଲେ ଆମେ ଦବା ନ ନାହିଁ, 10,000 ଟଙ୍କା ଦେଇକି ଆମେ ନେଲେ ଇନ୍ଦିରା ଆବାସ। ଆଜ୍ଞା, ଆପଣ ଏ କଥା ସତ ଯେ 10,000 ଟଙ୍କା ଦେଲେ ଲୋକ ଦେବେ, ଏମିତି ଲୋକଙ୍କ ନାଁରେ ଅଭିଯୋଗ ଆସିଛି? ସେ ବିଷୟରେ ମୁଁ କିଛି କହିପାରିବିନି, କିନ୍ତୁ ମୁଁ ଏତିକି କହୁଛି ଯେ ମୁଁ ସ୍ୱେଚ୍ଛାସେବୀ ହିସାବରେ ସେ ଅକ୍ଷୟ କୁମାର ପତି ସାକ୍ଷିନ ପଥର ପାଣ୍ଡେଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇଁ, ସେ ଜଣେ ମୋର ସାଙ୍ଗ ଅକ୍ଷୟ କୁମାର ପତି, ମୁଁ ପକାଇଥିଲି 2019 ପକାଇଥିଲି, ଯେଉଁଟାର ରସିଦ ମଧ୍ୟ ମୁଁ ପାଇଛି, ତାର କପି ଫଟୋକପି ରଖିଛି ମୋ ପାଖରେ, ତାଙ୍କର କିନ୍ତୁ ଭତ୍ତା ହେଲାନି। ପୁଣି 2020 ମଧ୍ୟ ଦେଲି, ବର୍ତ୍ତମାନ ସୁଦ୍ଧା ଯେଉଁ ଲିଷ୍ଟ ଯାଇଛି ଏବେ ବି ସେ ଲିଷ୍ଟ ମୋ ପାଖରେ ଅଛି, ସେ ଲିଷ୍ଟରେ ମଧ୍ୟ ତାଙ୍କର ନାଁ ଯାଇନାହିଁ, କିନ୍ତୁ ଯାହା ଦେଖାଯାଉଛି ତାଙ୍କର ବର୍ତ୍ତମାନ 63 ବର୍ଷ ହୋଇଛି, କିନ୍ତୁ ସବୁବେଳେ ସେ କହୁଛନ୍ତି ଯେ ଆସିନାହିଁ, ଟାର୍ଗେଟ୍ ଆସିନି। ଏଥିପାଇଁ ମୁଁ RTIରେ ମଧ୍ୟ 4-5 ଦିନ ତଳେ ମାଗିଛି ଯେ କାହିଁକି ତାଙ୍କର ଭତ୍ତା ହେଲା। ମୁଁ ସାର୍, ଆପଣ ଘର ପାଇଲେ ଆପଣ କ'ଣ କରନ୍ତି ଡେଲି?
ଡେଲି ମୁଁ ସାର୍ ଖଟି ଖାଏ ଖଟି କେତେ ଦିନକୁ ରୋଜଗାର ଆପଣଙ୍କର କେତେ ଦିନକୁ ରୋଜଗାର ମୂଲ୍ୟ କାମ କରେ ଆଉ ଚାଷ କାମ କରିବା ଆପଣ ଘର କରିବେ ବୋନସ ପାଇବେ ସେଥିରୁ 10,000 ଟଙ୍କା ଏ କର୍ମଚାରୀ ଦେବେ ନେବେ କର୍ମଚାରୀ ନେବେ 10,000 ଟଙ୍କା ଆଜି ବର୍ଷ ହେଲାଣି 10,000 ଟଙ୍କାରୁ ମୋତେ ବୋନସ ପଇସା ମିଳୁନାହିଁ ଟଙ୍କା ଦେନେ ଆମେ ବୋନସ ପଇସା ଆମେ ଦେବୁ ପୁଣି ଥରେ ବଡ଼ବାବୁଙ୍କ ଦୃଶ୍ୟ ଦେଖେଇବି ଏ ପର୍ଯ୍ୟନ୍ତ 12:15:20 ବାଜିଗଲା ବଡ଼ବାବୁଙ୍କର ଦେଖା ନାହିଁ ଭାଇନା ଆପଣ କ'ଣ ପାଇଁ ଆସିଥିଲେ ଆଜ୍ଞା ମୋର 2 ବର୍ଷ ହେଇଗଲା ମୁଁ ଫାଇନାଲ ବିଲ୍ ପାଇନାହିଁ ମୋର 6 ମାସର ବୋନସ ପାଇମି 10,000 ଆପଣଙ୍କର ଏଇ ୱାର୍କ ଅର୍ଡ଼ର ଅଛି ମୋର ଫାଇନାଲ ବିଲ୍ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ମୁଁ ଛାଡ଼ୁନାହାନ୍ତି ଦେଉନାହାନ୍ତି ଏମିତି ଆଉ ମୋର 2 ବର୍ଷ ହେଇଗଲା ଦେଖନ୍ତୁ ମୋ ୱାର୍କ ଅର୍ଡ଼ର ଦେଖନ୍ତୁ ମୁଁ ଦିନବନ୍ଧୁ ବାରିକି ରାମତାଳି ମୁଁ ଆସିଥିନି ମୋର ଆଜି ମୋତେ ଗୋଟେ ଘର ପାଉନି ପକ୍କା ଘର ପାଉନି ଦେଖ ହ୍ୟାଣ୍ଡିକ୍ୟାପ୍ଟର ମୋର 100% ଅଛି ହଁ ମୁଁ ମାଗିଲା ବେଳକୁ 22 ପାଇବ 25 ପାଇବ ତୋର ହେଇନି ଆସିନି ଫର୍ମ ଯାଇଛି କଟି ଯାଇଛି ହଁ ହଁ ଆସିବ ମୋର 100% ଅଛି ଦେଖନ୍ତୁ ଆପଣଙ୍କୁ ବାହାନଗା ପଞ୍ଚାୟତ ଦୃଶ୍ୟ ଦେଖାଉଥିଲୁ ଲୋକଙ୍କର ଅଭିଯୋଗ ଏତେ ଅଛି ଯେ ସମୟ କମ୍ ପଡ଼ିବ କାହିଁକି ନା ଏ ଯେଉଁ ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି ଧୀରେ ଧୀରେ ସମସ୍ତେ କହୁଛନ୍ତି ବିଡିଓଙ୍କର କଳାକାରନାମା ଏବଂ ବିଡିଓଙ୍କ ଛତ୍ର ଛାୟାରେ ଥିବା କିଛି ପଥର ମାଫିଆ କଣ୍ଟ୍ରାକ୍ଟର ଯେଇ କିଭଳି ଭାବରେ ଲୋକଙ୍କୁ ଶୋଷୁଛନ୍ତି ଏବଂ ପଞ୍ଚାୟତ ସମିତିର କାର୍ଯ୍ୟ କିଭଳି ଭାବରେ ସେମାନଙ୍କର ଇଙ୍ଗିତ ଇସାରରେ ହେଉଛି ବୋଧହୁଏ ଏତେ ସାରା ଅଭିଯୋଗ ଶୁଣିବା ପରେ ଜନସାଧାରଣ ପୁରା ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଏବଂ ଜିଲ୍ଲାପାଳ ଏବଂ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ପିଡିଓ ଅଛନ୍ତି ସେମାନେ ମଧ୍ୟ ବୁଝିସାରିବେଣି ଯେ ଯେଉଁ ବିଡିଓଙ୍କୁ ଏମାନେ ବାହାନଗା ପଞ୍ଚାୟତକୁ ପଠାଇଛନ୍ତି ବାହାନଗା ବ୍ଲକକୁ ପଠାଇଛନ୍ତି ସେମାନେ ତାଙ୍କର କ'ଣ କାର୍ଯ୍ୟକଳାପ ରହିଛି ଲୋକେ ତାଙ୍କଠୁ କି ସୁବିଧା ସୁଯୋଗ ପାଉଛନ୍ତି ଏକଥା ଏ ଲୋକଙ୍କ କଥାରୁ ହିଁ ସେ ଆପେ ଆପେ ବୁଝିସାରିଥିବେ ଦୁର୍ଗାଶିଷ ନିହାତି ସନ୍ତୋଷ ଆପଣ ଯେଉଁ କଥା ଦେଖାଉଥିଲେ ଇଏ ଥିଲା ଗ୍ରାଉଣ୍ଡ ରିଆଲିଟି ବାହାନଗା ପଞ୍ଚାୟତ ଅଫିସରୁ ସେଠି ଲମ୍ବା ଲାଇନ ଲଗାଇଛନ୍ତି ସେଠି ବୃଦ୍ଧ ଅଛନ୍ତି ମହିଳା ଅଛନ୍ତି ସେଠି ସାଧାରଣ ଜନତା ଅଛନ୍ତି ଆଉ ସେମାନଙ୍କର ଏ ଅଭିଯୋଗ ଯେ ତାଙ୍କୁ ଲାଞ୍ଚ ମାଗୁଛନ୍ତି ଏ ବାବୁ ଇଏ ରଘୁନାଥ ପାଣିଗ୍ରାହୀ ଆପଣ ସେଠି ଲୋକଙ୍କ କାମ ପାଇଁ ଯାଇଛନ୍ତି ଆପଣଙ୍କ ନାଁରେ ତ ସାଙ୍ଘାତିକ ଅଭିଯୋଗ ଆସୁଛି ଜଣେ ମହିଳା କହୁଛନ୍ତି ଆପଣଙ୍କୁ ଚପଲରେ ମାଡ଼ ମାରିବେ ୟାଠୁ ଲଜ୍ଜିତ ହେଲା ଭଳି ଘଟଣା ଆଉ କ'ଣ ଥାଇପାରେ ଆଉ ଯଦି ଆମେ ତାଙ୍କ ସ୍ୱର ହେଉଛୁ ଆପଣ ରାଗ ରଖିବେ ଆପଣ ଆମକୁ ମାଡ଼ ମାରିବେ ଆମ ସାମ୍ବାଦିକଙ୍କୁ ଯଦି ତାଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି ମହିଳାମାନେ ଆମେ ତ ଓପନ୍ଲି କହୁଛୁ ଯେ ତାଙ୍କୁ ତଦନ୍ତ ପରିସରକୁ ନିଅନ୍ତୁ ପ୍ରମାଣ ଦିଅନ୍ତୁ ଯଦି ପ୍ରମାଣ ଅଛି ତାଙ୍କ ଏଗେନଷ୍ଟ ଆକ୍ସନ ନିଅନ୍ତୁ କିନ୍ତୁ ଆମ ମୋବାଇଲ କୁଆଡ଼େ ଗଲା ଆମ ରିପୋର୍ଟରର ମୋବାଇଲ କୁଆଡ଼େ ଗଲା କାହିଁକି ମୋବାଇଲ ଦେଉନାହାନ୍ତି ଏଇଥିପାଇଁ ଯେ ସେଠି ପ୍ରମାଣ ଅଛି ଆଉ ସେ ମୋବାଇଲ ସାମ୍ନାକୁ ଆସିଲେ ସେ ଚିତ୍ର ୟାଙ୍କର ଅସଲ ମୁଖାକୁ ଖୋଲିଦେବ ସେଟା ବାହାନାଗା ପଞ୍ଚାୟତର ସାଧାରଣ ଜନତା ଆପଣଙ୍କ ମୁଖାକୁ ଖୋଲି ଦେଇଛନ୍ତି ସେ କହୁଛନ୍ତି ଆପଣ ଲାଞ୍ଚ ମାଗୁଛନ୍ତି ଆପଣ ଗୁଣ୍ଡାଗର୍ଦି କରିବେ ଖରାପ ବ୍ୟବହାର ଦେଖେଇବେ ସେ ମଉସା କହୁଥିଲେ ଆମକୁ ଖରାପ ବ୍ୟବହାର ଦେଖାଉଛନ୍ତି ଇଏ କ'ଣ ପଞ୍ଚାୟତ ଅଫିସ କାହାର ପୈତୃକ ସମ୍ପତ୍ତି ଆପଣ ଯାହା ପାରି ଚାହା ବ୍ୟବହାର କରିବେ ଆଜ୍ଞା ଜଣେ ରିକ୍ସାବାଲା ଆସିଛି ତାର ଗୁହାରି କରିବା ପାଇଁ ଜଣେ ଭତ୍ତା ପାଇଁ ଆସିଛନ୍ତି ଜଣେ ଗୁହାଳ ପାଇଁ ଆସିଛନ୍ତି ସମସ୍ୟା ଏ ସାଧାରଣ ଜନତା ତାଙ୍କ କଥା ଆପଣ ଶୁଣିବେନି ଗୁଣ୍ଡାଗର୍ଦି କରିବେ ଦବଙ୍ଗିରି କରିବେ ଆଉ ପୁଲିସ ଚୁପ୍ ରହିବ ବାଲେଶ୍ୱର ପୁଲିସ ଚୁପ୍ ରହିବ ତାଙ୍କୁ ଘଣ୍ଟ ଗଡ଼େଇବ ଯେହେତୁ ଏ ସରକାରୀ ବାବୁ ନୀଳଗିରି ଥାନା ଆଗରେ ଅଛନ୍ତି ଆମ ସହଯୋଗୀ ପ୍ରକାଶ ଏବେ ସାମ୍ବାଦିକ ଆପଣ ଦେଖୁଥିଲେ ପଞ୍ଚାୟତ ଅଫିସ ସାମ୍ନାରୁ ଲୋକଙ୍କ ଭିତରେ ରିଆକ୍ସନ ହେଉଛି ଜିଲ୍ଲାପାଳ ମହୋଦୟ ଏ ଚିତ୍ର ଦେଖୁଛନ୍ତି ନା ନାହିଁ ଯେ ଜଣେ ବାବୁ କିଭଳି ଲୋକଙ୍କୁ ବ୍ୟବହାର କରୁଛନ୍ତି ଏପର୍ଯ୍ୟନ୍ତ ଅଫିସକୁ ଆସିନାହାନ୍ତି ବାରମ୍ବାର ଲୋକେ ଦୌଡ଼ିକି ସେଇଠୁ ନିରାଶ ହେଉଛନ୍ତି ଇଏ 5T ଇଏ ମୋ ସରକାର ପ୍ରକାଶ ଦେଖନ୍ତୁ ଦୁର୍ଗାଶିଷ ଏ ନେଇକି ଆମେ ପଚାରିଥିଲୁ ଯେତେବେଳେ 3 ଦିନ ଛୁଟି ବାତିଲ କରିଥିଲେ ନିଜେ ପିଡି ଏବଂ ଆଜି କାହିଁକି ବିଡିଓ ଆସିନାହାନ୍ତି ବୋଲି ଆମର ଜଣେ ସାମ୍ବାଦିକ ଭାଇ ସିଏ ମଧ୍ୟ ପିଡିଙ୍କୁ ଫୋନ୍ କରିଥିଲେ ସିଏ ମଧ୍ୟ ଏ ଟାଇପ୍ର ଗୋଟେ ବେତାଣ୍ଡିଆ ଯୁକ୍ତି କରିଥିଲେ ଆପଣ ତ ନୀଳଗିରିର ସାମ୍ବାଦିକ ଆପଣ ବାହାନଗା ବିଡିଓଙ୍କ ବିଷୟରେ କାହିଁକି ପଚାରିବେ ଆପଣ କାହିଁକି ଏ ବିଷୟରେ ଖବର ନେଉଛନ୍ତି ଛୁଟି କ୍ୟାନସଲ୍ ହେଇଥିଲା କି ନା ଆମେ କ'ଣ ଜଣେଇବୁ କି ଆଜ୍ଞା ଦେଖନ୍ତୁ ଯେଉଁ ପ୍ରକାର ଜିଲ୍ଲା ପ୍ରଶାସନ ଯେଉଁ ବରିଷ୍ଠ ଅଧିକାରୀଙ୍କ ସହ ରାଜ୍ୟ ସରକାରର ସମସ୍ତ ନେତା ମନ୍ତ୍ରୀ ବର୍ତ୍ତମାନ ଗୋଟିଏ ଜିନିଷ ଚିନ୍ତା କରୁଛନ୍ତି କେଉଁଭଳି ଆମେ ବାହାନଗାର ଯେଉଁ ବିଡିଓ ଅଛନ୍ତି କେଳେଙ୍କାରୀ ବିଡିଓ ମାଫିଆମାନଙ୍କ ସହ ଯୋଗସୂତ୍ର ରଖି କାମ କରୁଥିବା ବିଡିଓ ଯେଉଁ ଏସବୁ ତାଙ୍କୁ କେଉଁଭଳି ଆମେ ସୁରକ୍ଷା ଦିଆଯିବ ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଲୋକମାନେ ସାର୍ କହୁଛନ୍ତି ପିଡି କହିଲେ ଘରେ ଆମର ଟେକ୍ନିକାଲ୍ ଡେଭଲପ୍ ହେଇଛି ଆମେ ଅତ୍ୟାଧୁନିକ ଯୁଗରେ ଅଛୁ ଘରେ ବସିକି ଆମର ବାବୁମାନେ କାମ
କରୁଛନ୍ତି, କିନ୍ତୁ ଲୋକମାନେ ବାହାନଗା ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି, ସେମାନେ କେଉଁ ଭଳିଆ କାମ ପାଉଛନ୍ତି? ପିଡି ମହାଶୟ ଏଠି ଉତ୍ତର ଦେବେ କି? ଆମ ସହିତ ସାମ୍ବାଦିକ ଯୋଡ଼ି ହେଇଛନ୍ତି ଲୋକନାଥବାବୁ, ସାର୍ କ'ଣ କହିବେ? ଦେଖିବେ ପିଡିକୁ ଯେଉଁ ଭଳିଆ ବ୍ୟବହାର କଲେ କହିଲେ କି ଆମର ଟେକ୍ନିକାଲ ଡେଭଲପ୍ ହେଇଛି, ଘରେ ବସି କାମ କରିବେ? ଆପଣ ତ ନୀଳଗିରିର ସାମ୍ବାଦିକ, ଆପଣ କାହିଁକି ବାହାନଗା ବିଷୟରେ ହେଉଛନ୍ତି? ଏସବୁ କଥା ଯେତେବେଳେ କହୁଛନ୍ତି, ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଉନି କି ଜିଲ୍ଲା ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନି? ତ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ କିପରି ଭାବରେ ମିଛ କୁହାଯାଉଛି। ଏଫଆଇଆର ଦେବା ଦିନଠୁ, ସଞ୍ଜୟ ମହାଳିକ ମାଡ଼ ଖାଇବା ଦିନଠୁ, ଏ ଗୋଟେ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଯେପରି ଯାତ୍ରା ପାର୍ଟିର ନାଟକ ରଚାଯାଏ, ମଞ୍ଚସ୍ଥ ନାଟକ ହୁଏ, ବର୍ତ୍ତମାନ କଳାକାର ସାଜିଛନ୍ତି ଆଇଏସିଠୁ ଆରମ୍ଭ କରି ପିଡ଼ି ପର୍ଯ୍ୟନ୍ତ। ମୁଁ ସେ ପିଡ଼ି ମହୋଦୟଙ୍କୁ କ୍ୱେଶ୍ଚନ୍ କରିବାକୁ ଚାହେଁ, ଆପଣ ଓଡ଼ିଶା ସରକାରଙ୍କର ଚାକିରି କରିଛନ୍ତି, ୱେଏସ୍ ପାଇଛନ୍ତି, ଆପଣ କ'ଣ ପାଗଳ? ଆପଣ ଜଣେ ପାଗଳ, ବିକୃତ ମସ୍ତିଷ୍କ ଆପଣଙ୍କର ଅଛି? ଆପଣ ନିଜ ଦସ୍ତଖତରେ 25 ତାରିଖ ଦିନ ହେଲା ଆପଣ ଛୁଟି କ୍ୟାନସଲ୍ କଲେ, ଯେତେବେଳେ ଆପଣଙ୍କ ଭିଡ଼ିଓ ଆପଣଙ୍କୁ କହିଲା ଯେ ମୁଁ ସେଠିକି ଯାଇନଥିଲି, ଯେତେବେଳେ ସାମ୍ବାଦିକଙ୍କ ହାତରେ ପ୍ରମାଣ ଲାଗିଲା ଏବଂ ଅର୍ଗସ୍ ନ୍ୟୁଜ୍ ଯେତେବେଳେ ବଜେଇଲା, ଆପଣଙ୍କ ପିଅନ ମାନିଲେ ଯେ ହଁ ସେଠିକି ଯାଇଥିଲେ, ତାପରେ ତା ପରଦିନ ଉପଜିଲ୍ଲାପାଳଙ୍କୁ କହିଥିବା କଥାକୁ ପୁନରାବୃତ୍ତି କଲେ ଯେ ମୁଁ ଯାଇଥିଲି, ଫିଷ୍ଟ ଖାଇଦେଇକି ପଳେଇ ଆସିଛି। ଯେତେବେଳେ ବଡ଼ବାବୁଙ୍କର ଅଡ଼ିଓ ରେକର୍ଡିଂ ସାମ୍ବାଦିକଙ୍କ ହାତରେ ଲାଗିଛି, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେତେବେଳେ କହୁଛନ୍ତି ହଁ ଆମେ ମାଡ଼ ମାରିଥିଲୁ। ତାପରେ ନାଟକ ରଚିଲ ଯେ ତମେ ରୁଦ୍ରଦ୍ୱାରରେ ବାଲେଶ୍ୱରରେ ବୈଠକ କଲ, 24 ଘଣ୍ଟା ଯାଏ ରେଷ୍ଟି କଲ ନାହିଁ, ଜିଲ୍ଲା ପ୍ରଶାସନ ମଧ୍ୟ ସଲାସୁତୁରା ହେଲା। ତାପରେ 8ଟି ଯେଉଁ ମହିଳାମାନେ ବାହାନଗା ବ୍ଲକରେ ଚାକିରି କରିଛନ୍ତି, ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେଉଁ ମହିଳା ଜଣଙ୍କ ଏଫଆଇଆର ଦେଇଛନ୍ତି, ଏଫଆଇଆରରେ କ'ଣ ଲେଖିଛନ୍ତି ତାଙ୍କ ବାପା କି ତାଙ୍କ ପରିବାର ଲୋକ ଜାଣନ୍ତି ନାହିଁ, ଏବଂ ମିଡିଲ ମ୍ୟାନ୍କୁ ସଜାଇକି ଏଥିରୁ ବଞ୍ଚିବା ପାଇଁ, ସିଏ ମଧ୍ୟ କମ୍ପ୍ରମାଇଜ୍ ପାଇଁ ଆଜି ଚଳାଇଛନ୍ତି ନାଟକ। ଏଥିରୁ ସ୍ପଷ୍ଟ ବାରି ହେଉଛି ଟୋଟାଲ ସିଷ୍ଟମକୁ ସୁରକ୍ଷା ଦେବା ପାଇଁ ଏବେ ସମସ୍ତେ ଲାଗି ପଡ଼ିଛନ୍ତି। କିନ୍ତୁ ଆପଣଙ୍କୁ ସୁଯାଇ ଦେବାକୁ ଚାହେଁ, ଭାରତବର୍ଷ ସ୍ୱାଧୀନ ହଉ କି ଗ୍ରୀସ୍ ଦେଶ ସ୍ୱାଧୀନ ହଉ, ଯଦି ଇତିହାସ ଆମେ ପୁନରାବୃତ୍ତି କରିବା, ଯେତେବେଳେ ଯେଉଁ ଆନ୍ଦୋଳନ ହୋଇଛି, ଯିଏ ସତ୍ୟ ପଥରେ ଅଛି, ନ୍ୟାୟ ପଥରେ ଅଛି, ନିଶ୍ଚିତ ବିଜୟ ହେବ। କିନ୍ତୁ ଡେରିରେ ହେଇପାରିଲେ ସୁଦ୍ଧା ସଞ୍ଜୟ ମହାଳିକ ନ୍ୟାୟ ପାଇବ, ସାମ୍ବାଦିକମାନଙ୍କର ବିଜୟ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଯେତେ ନାଟକ କରନ୍ତୁ ନା କାହିଁକି, ସବୁଠାରୁ ଆଶ୍ଚର୍ଯ୍ୟ କଥା ଆପଣଙ୍କ ଏଇ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଦେଖାଯାଉଛି, ଯେତେବେଳେ ଶହ ଶହ ଲୋକ ବାହାନଗା ବ୍ଲକରେ ଅଛନ୍ତି, ସମସ୍ତଙ୍କୁ କ'ଣ ସବୁ ସାମ୍ବାଦିକ ଶିଖାଇ ଦେଇଛନ୍ତି? ସବୁ ସାଧାରଣ ଜନତା ସେମାନଙ୍କର ଅସୁବିଧା କହୁଛନ୍ତି। ଆଜି ଆଉ ଗୋଟେ ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଯେତେବେଳେ 3 ଦିନରୁ 4ଥ ଦିନରେ ପହଞ୍ଚିଛି ନାଟକୀୟ ଢଙ୍ଗରେ ପୋଲିସ 307କୁ କାଟିବା ପାଇଁ, ସିଏ ଯିଏ ଅଭିଯୋଗକାରୀ ତାଙ୍କୁ ଆଜି ଆସିଛନ୍ତି ମେଡ଼ିକାଲ ନେବେ। ମେଡ଼ିକାଲ କେତେବେଳେ ନିଆଯାଏ? ଯେତେବେଳେ ତାକୁ ଆକ୍ରମଣ କରାଯାଇଥାଏ, ଯେତେବେଳେ ସିଏ ଅସୁସ୍ଥ ହୋଇଥାଏ, ଯେତେବେଳେ ସିଏ ଅସୁସ୍ଥ ଥିଲା ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସାମ୍ବିଧାନିକ ବ୍ୟବସ୍ଥା ଆଇନ କାନୁନକୁ ଆପଣ ତର୍ଜମା କରିପାରିଲେ ନାହିଁ। ଲୋକଙ୍କ ପଇସାରେ ଆପଣମାନେ ଦରମା ନେଉଛନ୍ତି, ଖଟି ଖିଆ ମେହନତ ମଜୁରର ପଇସା ନେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆପଣ ଦରମା ନେଉଛନ୍ତି। 4 ଦିନ ପର୍ଯ୍ୟନ୍ତ ଆପଣଙ୍କର ଏ ଆଇନ କାନୁନ ବ୍ୟବସ୍ଥା କେଉଁଠି ଥିଲା? ଯଦି ଆପଣ ନୋଟିସ କରିବାର ଥିଲା, ଯଦି ଆପଣ ଚିକିତ୍ସା କରାଇବାର ଥିଲା, ଭାଇ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଆପଣ ଦେଖିଥିବେ, ଆମ ପ୍ରତିନିଧି ବାହାନଗା ଯାଇଛନ୍ତି, ଲୋକମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ପିଡି କହୁଛନ୍ତି ଆମର ଘରେ ବସି କାମ ହେଉଛି, ଆଉ ସେଠି ଯେଉଁ ବିଡିଓଙ୍କର ଯେଉଁ ଗୁଣ୍ଡା ସାରିଛନ୍ତି ସେମାନେ ଆକ୍ରମଣ କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛନ୍ତି, ଯେହେତୁ ସତ୍ୟ ପୁରା ପଦକୁ ଆସିଲାଣି, ଏ ଘଟଣାରେ ପୋଲିସ ତାଙ୍କୁ ଘଟ ଘୋଡ଼ାଇବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରୁଛୁ। ଏକଥାକୁ ଆମେ ନିଶ୍ଚିତ ଭାବେ ଗୋଟେ ଦୃଢ଼ ନିନ୍ଦା କରୁଛୁ, ଏବଂ ସେମାନେ ସମସ୍ତେ ସଲାସୁତୁରାରେ ଗୋଟେ ଗୋଟେ ପ୍ରପୋଜାଲ ପାଞ୍ଚିଛନ୍ତି, ଏମାନେ ଗୋଟେ ନିଶ୍ଚିତ ଭାବେ ଗୋଟେ ଯୋଜନାବଦ୍ଧ ଭାବେ ସେମାନେ ଆମର ଧାରଣାକୁ ନିଷ୍କ୍ରିୟ କରିଦେବେ, ଏବଂ ସେମାନେ କେମିତି ଏଠାରୁ ତ୍ରାହି ପାଇବେ, ଯେଉଁ ତାଙ୍କ ଉପରେ ଯେଉଁ ଆରୋପ ଲଗାଯାଇଛି ସେ ଆରୋପକୁ ସେମାନେ କେମିତି ଏଠାରୁ ଏଥିରୁ ତ୍ରାହି ପାଇବେ ତାର ଗୋଟେ ବିଧିବଦ୍ଧ ଯୋଜନା କରୁଛନ୍ତି ବୋଲି ଆମେ ସ୍ପଷ୍ଟ ଜାଣିସାରିଲୁଣି। ଆମେ କ'ଣ କହିବେ? ଦେଖିବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ପୋଲିସ ଚୁପ୍ ରହିଛି, ଜିଲ୍ଲା ପ୍ରଶାସନ ପୁରା ଚାହୁଁଛି କେଉଁଭଳି ଭାବେ ବିଡ଼ିଓଙ୍କର କଳାକାର ନେବା, ବିଡ଼ିଓ ଯେଉଁ ସେଠି କଳା ସାମ୍ରାଜ୍ୟ ଚଲେଇଛନ୍ତି, ଯେଉଁ ଦବଙ୍ଗିରି ବା ଗୁଣ୍ଡାଗିରି କରି ଲୋକଙ୍କୁ ସେଠି ଶାସନ କରିବା ପାଇଁ ଚାହୁଁଛନ୍ତି, ଆପଣ ସବୁ ଲୋକ ଦେଖିବେ ଯେଉଁ କହୁଛନ୍ତି 75 ବର୍ଷ ବୟସ୍କ ମହିଳାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଯେଉଁମାନଙ୍କର କାମ ଆସୁଛନ୍ତି, PC ନଦେଲେ ସେଠି କାର୍ଯ୍ୟ ହୁଏ, ପୁରା ବାହାନଗା ବ୍ଲକରେ
ଯେଉଁଭଳି ଭାବେ ବିଡିଓଙ୍କ ଠାରୁ ଆରମ୍ଭ କରି ତାଙ୍କ ତଳିଆ କର୍ମଚାରୀ ସମସ୍ତେ ଏ ଯେଉଁ କଳା କାରନାମାରେ ଲିପ୍ତ ଅଛନ୍ତି ସେ ସବୁକୁ ଲୁଚାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରି ଦେଖନ୍ତୁ ଏଇଟା ଆଜିକା କଥା ନୁହେଁ, ତିନି ଦିନ ଗୋଟେ ସାମ୍ବାଦିକ ଭାଇମାନେ ଆମେ ସବୁ ଏଠି ବସିଛୁ, ମାନେ ଏଇଟା ଗୋଟେ ଦେଖନ୍ତୁ ଏମାନଙ୍କର ଚିନ୍ତାଧାରା ଏମିତି, ମାନେ ପ୍ରଶାସନ ତ ଶୁଣୁନି ଛାଡ଼ନ୍ତୁ, ପଛପଟେ ଯେଉଁ ବାବୁ ବଡ଼ମାନେ ଅଛନ୍ତି ସେମାନଙ୍କର ଗୋଟେ ଭରସା ବି ନାହିଁ ଯେ ଆମେ ଏଠି ଶୀତ କାକରରେ ପଡ଼ିଛୁ, ଏମାନଙ୍କର କିଛି ଚିନ୍ତା ହିଁ ନାହିଁ, ଯେଉଁମାନଙ୍କୁ ନେଇକି ଆପଣ ଯେଉଁ ସମାଜରେ ଯେଉଁ ଅସୁବିଧା ଦୁଃଖ ରାତି ପାଇଲେ ଆମେ ନେଇକି ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଛୁ, କିନ୍ତୁ ନା ଏଥିରେ ପ୍ରଶାସନ ମୁଣ୍ଡ ଖେଳୁଛି ନା ରାତି ପାଇଲେ ଏମାନେ ମାନଙ୍କ ଗୋଟେ ନୂଆ ନୂଆ ରୁଲ୍ ବାହାରୁଛି। ଆଉ ଆଜି ବାବୁ ଜଣେ ଆସି ଯିଏ ନେଇଛନ୍ତି କେସ୍ ଯେ ଦଳବାବୁ ସେ ଆସି କହୁଛନ୍ତି ନା କ'ଣ ଆପଣଙ୍କ ଟେଷ୍ଟ ହବ, ଟେଷ୍ଟ କ'ଣ ହବ, ଆଜିକି ତିନି ଦିନ ହେଲାଣି ଆପଣମାନେ କିଛି ଶୁଣୁନାହାନ୍ତି ନାହିଁ, ଆଜି କ'ଣ ଚାଲିଲେ ଟେଷ୍ଟ କରିବେ, କ'ଣଟା ଟେଷ୍ଟ କରିବେ, ତିନି ଦିନ ହେଲାଣି କ'ଣ ସେ କ'ଣ ତାଙ୍କର ଇଏ ହେଇନି ଏଇସବୁ ଖାଲି ନୂଆ ନୂଆ ଆଜ୍ଞା ଦେଖନ୍ତୁ ଇଏ ସବୁ ଖାଲି ରୋଲ୍ ଖାଲି ରାତି ପାଇଲେ ମାନେ ପ୍ଲାନିଂ କରୁଛନ୍ତି, ଚାହୁଁଛନ୍ତି ସାମ୍ବାଦିକମାନେ କିଛି ନ୍ୟାୟ ନ ପାଉଁନ୍ତୁ ଏବଂ ତାଙ୍କମାନଙ୍କ ଯାଉ। ଆଉ ଏ ଯେଉଁ ଚାଲିଛି ଆପଣମାନେ ଦେଖୁଥିବେ ଇଏ ଚାଲିବ, ଇଏ ଆଜି ବନ୍ଦ ହେବନି, ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ଆମ ସାମ୍ବାଦିକ ଭାଇକୁ ନ୍ୟାୟ ନ ମିଳିଛି ସେତେ ଦିନ ପର୍ଯ୍ୟନ୍ତ ଇଏ ରହିବ ରହିବ, ଯେତେ ଦିନ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ ନ୍ୟାୟ ନ ମିଳିଛି ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ବାହାରୁ ମଧ୍ୟ ଅଛନ୍ତି। ଆଜ୍ଞା ପୋଲିସ ବର୍ତ୍ତମାନ ଦେଖିବା ଯେଉଁ କଥା କହୁଛି, ଆମେ ଆଗରୁ ଜାଣିଛୁ, ନୀଳଗିରି ବାସିନ୍ଦା ମୁଁ, ନୀଳଗିରିର ଜଣେ ରିପୋର୍ଟର, ବିଗତ ଦିନରେ ବହୁ ଆମେ ପୋଲିସକୁ ଘେରାଉ କରିଛୁ, ଇଏ ଏମାନେ ହେଲେ ଦଲାଲ, ଇଏ ଗୋଟେ ପ୍ରକାର ଦଲାଲ, ଏମାନେ ନିଶା କର୍ମଚାରୀ ଯେତିକି କଣ୍ଟ୍ରାକ୍ଟର ଅଛନ୍ତି ସମସ୍ତଙ୍କୁ ସହଯୋଗ କରନ୍ତି ଆଜ୍ଞା, ଆଜି ସେ ସବୁ ପଦାରେ ପଡ଼ିଛି, ବାହାନଗରରେ ଯେଉଁ ଭିଡ଼ିଓ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଥିଲେ ତାଙ୍କ ସହିତ, ନୀଳଗିରିରୁ ସାମ୍ବାଦିକ ଥିଲେ, କିନ୍ତୁ ଇଏ ବଡ଼ କଥା, ଇଏ ସାଧାରଣ ଜନତାଙ୍କ ପ୍ରଶ୍ନ, ଇଏ କଥା ହେଉଛି ଯେ ସନ୍ତୋଷ ଯେଉଁ ଦୃଶ୍ୟ ଦେଖାଉଥିଲେ ବାହାନଗା ପଞ୍ଚାୟତ ଅଫିସରୁ, ଲୋକ ଆସିକି ସେଠି ଆଜ୍ଞା ଚାହିଁ ବସିଛନ୍ତି ଗୁହାରି କରିବେ ତାଙ୍କ ସମସ୍ୟା ନେଇକି, କିନ୍ତୁ ଇଏ ରଘୁନାଥ ପାଣିଗ୍ରାହୀ ଏପର୍ଯ୍ୟନ୍ତ ଅଫିସକୁ ଆସିନାହାନ୍ତି। ପିଡ଼ି ଡିଆର୍ଡିଓ ପିଡ଼ି କହୁଛନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର କହୁଛନ୍ତି ଯେ ଆମେ କ'ଣ କହିବୁ, ଛୁଟି ଦିଆଯାଇଛି ନ ଦିଆଯାଇଛି, ସେ ଘରୁ କାମ କରୁଥିଲେ। ଆଜ୍ଞା ଘରୁ କାମ କରୁଥିଲେ ତ ସରକାରୀ ଗାଡ଼ି ନେଇକି ପିକନିକ୍ ସ୍ପଟକୁ କାହିଁକି ଯାଇଥିଲେ, ପିକନିକ୍ ସ୍ପଟରେ ୱାର୍କ ଫ୍ରମ୍ ହୋମ୍ କରୁଥିଲେ କି, ସେଠି ମଦମାଂସର ଆସର ଜମିଥିଲା, ଆପଣ ଆହୁରି ଓଲଟା ତାକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଟିକେ ଶୁଣନ୍ତୁ ସେ ସାଧାରଣ ଲୋକ କ'ଣ କହୁଛନ୍ତି, ଜଣେ ମହିଳା କ'ଣ କେଉଁ ଭାଷାରେ ଗାଳି କହୁଛନ୍ତି, ଇଏ ଜଣେ ଓଏସ୍ ବାବୁ ସରକାରୀ ବାବୁ, ଇଏ ଏଇଆ କାରନାମା କରିବେ, ଇଏ କ'ଣ ଆଇନ ଠାରୁ ଉର୍ଦ୍ଧ୍ୱରେ, କାହିଁକି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେବ ନାହିଁ, ଆମେ ତ କହୁଛୁ ଯଦି ଆମ ରିପୋର୍ଟର ଭୁଲ କରିଛନ୍ତି ପ୍ରମାଣ ଦେଖାନ୍ତୁ, ଆକ୍ସନ୍ ନିଅନ୍ତୁ, କିନ୍ତୁ ମୋବାଇଲ ଦିଅନ୍ତୁ, ସେ ମୋବାଇଲରେ ସତ ଲୁଚିକି ଅଛି, ଏ ଲୋକଙ୍କ ଗୁହାଣି ଜିଲ୍ଲାପାଳ ଶୁଣନ୍ତୁ ଆପଣ ସେମାନେ କ'ଣ କହୁଛନ୍ତି। ସେମାନେ କହୁଛନ୍ତି ଯେ ଏ ବିଡ଼ିଓ ମହାଶୟ ଇଏ ଟାଇମ୍ରେ ଆସନ୍ତିନି, ଆପଣଙ୍କୁ ଦୁର୍ବ୍ୟବହାର କରନ୍ତି, ଆମକୁ ଲାଞ୍ଚ ମାଗନ୍ତି, ଲାଞ୍ଚ ମାଗୁଛନ୍ତି, ସେ ଧଜିଆ ଉଡ଼ାଉଛନ୍ତି ଆପଣଙ୍କ ସ୍ଲୋଗାନ, ପିସି ମଷ୍ଟପ୍ର ଯେଉଁ ସ୍ଲୋଗାନ ଦେଉଛନ୍ତି ସରକାର, ତାର ଧଜିଆ ଉଡ଼ାଇ ଦେଇଛନ୍ତି ଇଏ ରଘୁନାଥ ପାଣିଗ୍ରାହୀ। ତାହେଲେ ୟାଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ୍ ହେବ ନାହିଁ, ତାର ଉତ୍ତର କିଏ ଦେବ, ତା ଉତ୍ତର ଦିଅନ୍ତୁ ଆପଣ, ଯେ କେଉଁଭଳି ଭାବେ ଏ ଯେଉଁ ଘଟଣା ଆସୁଛି ସାମ୍ନାକୁ, କାହିଁକି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେବ ନାହିଁ, କାହିଁକି ତାଙ୍କ ପୁଲିସ କାହିଁକି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବ ନାହିଁ, ଏଇଥିପାଇଁ ଯେ ସେ ସରକାରୀ ବାବୁ, ଇଏ ସାଧାରଣ ଜନତାଙ୍କ ଆକ୍ରୋଶ, ଇଏ ସାଧାରଣ ଜନତାଙ୍କ କଥା, ଆମେ ଅଲବତ୍ ତାଙ୍କ କଥା ଦେଖେଇବୁ, ଯେଉଁମାନଙ୍କର ସ୍ୱାର୍ଥର ହନାନ ହେଉଛି ସେମାନେ ଆମକୁ ବିରୋଧ କରିବେ, ଆମ ରିପୋର୍ଟରକୁ ଡରେଇବେ, ଆମ ରିପୋର୍ଟରକୁ ମାରିବେ, କିନ୍ତୁ ଆମେ ଏଇଠି ରହିଯିବୁନି, ଆମେ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରୁଛୁ, ଆଗକୁ ବି ଲଢ଼େଇ କରିବୁ। ଇଏ ଥିଲା ଆମର ବିଗ୍ ବ୍ରେକିଂ, ଯେ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ସରକାରୀ ବାବୁ। ବିଗ୍ ବ୍ରେକିଂକୁ ଏଇଠି ରଖୁଛି, ନମସ୍କାର।